नमस्कार महापंचायतर एक स्वतंत्र अध्याय को स्वागत करुच्छे मु शांतिभूषण। आज महापंचायतर प्रसंग रही दुखरे पेंठ। आम अच्छु केन्द्रापड़ार पेंठ समुद्र उपकूल में। समय थिला एठी समुद्र पखापाखि 4 किलोमीटर पछरे थिला, किंतु जलवायु परिवर्तन परे सात बाहा परे जोटी विपद अधिक अच्छी सी हूँ पेंठ। एठी पखापाखि 60 गाँव लोके भरोसा होउची एही जिओ सिंथेटिक वाल एवं ए जो रास्ता तैयारी आप देखते ये प्रोटेक्शन वाल ये पखापाखि 100 कोटी खर्च हो रास्ता या 10 वर्ष ते एवं कितु विपद ये घनऊ आर सुरक्षा को लेकिन प्रश्न उठी जो जिओ सिंथेटिक वाल लोक मन आशंका अच्छी ये स्थायी तो कारण अतीतर जितेबाला समुद्र माड़ी आसे जुआर 2012 से गोटे स्थान में समुद्र कूल लंघन करता चाष जमी की लुणापा माड़ा एवं भी चाषी का अभोग किसी स्थान में चाष जमी को पा माड़ी जो चाषी जो नुहे से किसी मत्स्यजीवी जो चाष जमी को पा माड़ी आज यही स्थान स्थानीय लोके कहे निसाब करेंगे जे सुरक्षा को लेकिन सरकार जो अस्त्र अमोघ अस्त्र तैयारी करते ये समुद्र जुआर को जुझापाई से केत दूर चिरस्थायी हो पार आम सहित अतिथि रे स्थानीय लोके रे आरंभ करवा जो मैंने आम सहित अतिथि अच्छा मुझे परिचय कर दूँ एपटर घनश्याम बल अच्छा ये स्थानीय पंचायतर बीजेडी सभापति अच्छा पाखक हेमंत कुमार राउत अच्छा जे परेशद पाखक अलेख कुमार जेना जे पूर्वतन विधायक एवं बीजेपी नेता समय ये या सब जिओ सिंथेटिक वाल पाखक अच्छा भास्कर राउतराय वरिष्ठ सांबादिक आम गोटे चेयर खाली रखु कांग्रेस स्थानीय नेता से आसी पहुँचे किंतु आम आरंभ करवा प्रथम अलेख बाबू आपखु जेहेतु आप समय आरंभ होता ये जिओ सिंथेटिक वाल पाखापाखि 100 कोटी खर्च होता 34 कोटी हूँ जिओ ट्यूब आव ये जो रास्ता आम ठिया जो जगह या प्रोटेक्शन बंध बोली कौन ये पाखापाखि 60 कोटी खर्च होता कितु लोकों भितर एवं आशंका सृष्टि होना ये आम देखु निजे जाए देखु यार स्थायित्व को नहीं प्रश्न उठी ठिया ही कहे कहीं स्थायित्व को नहीं प्रश्न उठू कहीं लोक मन में आशंका हूँ ये से सुरक्षा दे पार ना दे पार नहीं ये जिते निर्माण नई थिला से 2009 मसीहा जून जुलाई मसरे गोटे समुद्र विराट जुहार आसिक पुराणा बंध को भांगी देता एवं ये जोटा पड़ी यहाँ गोटे सेकेंड बेनगार्ड बोल कौचे तेनाली समुद्र पाटा पशुला छिटकी भी पशुला कौटिकना भिड़ापट को पशुला कि सरकार लेवल चिंता कराई ये जिओ ट्यूबटा कराला ये जिओ ट्यूब हूँ भारत बर्षर द्वितीय काकीनड़ा पर ये है द्वितीय या चेन्नई IIT डिजाइन कर 700 मीटर को 34 कोटी टंकार ICZM रो पायलट प्रोजेक्ट एवं प्रथम प्रोजेक्ट यहाँ वर्ल्ड बैंक फाइनेंस रे एवं ये जो जिओ ट्यूब है यार जो सिंथेटिक रोप जो दिखाई ये जमी जहाजर जो रोप तैयारी हुए लुणारे से रोपटा नष्ट होबोनी 50 वर्षर ग्यारंटी वारंटी बहन करिवो एवं तादरे सिंथेटिक मटेरियल्स मध्ये दिखाई सेटा आमर पेट्रोलियम प्रोडक्ट रु तैयारी अच्छा तेणु यही जो कथार होती तेणु से जिओ ट्यूबटा फेल होता कौटी ना काकीनड़ फेल है अच्छा। तार कारण है 9 mm रेस्टा थी यहाँ को 16 mm बेस् कहुई तेणु ये 700 मीटर प्रोजेक्ट थी 34 कोटी टकर ये वर्तमान 565 मीटर आवश्यकता अनुसार 32 कोटी टंका आधे खर्च होती ICZM प्रोजेक्ट 50 वर्ष सुरक्षा ग्यारंटी नहीं ग्यारंटी हूँ जे 50 वर्ष ग्यारंटी आर रही कथा पाखापाखी कि यार रिपेयरिंग आवश्यकता हूँ ये जो जिओ सिंथेटिक वाल गोटे डिफेक्ट अच्छी से डिफेक्टा पर रेक्टिफाई यटा को हरिजेटाली न करी जो वर्टिकल कराई आप देखिए समुद्र कूल को जा सीधा सड़क भाव कराई ये डिफेक्टा पर IIT चेन्नई जदि दे था या स्लोपिंग करमती आम सी वालटा स्लोपिंग जदि जिओ सिंथेटिकटा स्लोपिंग होता आउ टे खर्च होता तेल आउ क्षति पहुंचे बहुत डेरी तेणु ये गोटे एक्सिल फोर्स पानी आसे जो निर्माण जो निर्माण तार डिजाइन रे त्रुटि डिजाइन रुटिटा पर जना पड़ा यहाँ जो बड़े सीधा सड़क भाव अच्छा। जो स्लोपिंग आउ 10-15 मीटर गभीर को जाता आउ टे अधिक खर्च होता
ଆଉ ଟିକେ ଅଧିକ ଦୂର ସ୍ଥାନୀୟ ଲୋକେ କହିବେ ବେଟର ଯେ ଆପଣ ତ ଆସିକି ବୋଧ ହୁଏ ପରଖି ନଥିବେ ମୁଁ ଯାଇକି ଏବେ ଦେଖୁଥିଲି ବହୁତ ଜାଗାରେ ଯେଉଁ ସିନ୍ଥେଟିକ୍ ଆପଣ କହୁଛନ୍ତି ରୋପ୍ ସେ ନଷ୍ଟ ହୋଇଯାଇଛି ତାକୁ ପୁଣି ପଥର ଲୁଚେଇ ଦିଆଯାଇଛି ନଷ୍ଟ ଆଉ ଦେଖାଯାଉନି ବାହାରକୁ ସେଥିପାଇଁ ବୋଧେ କର୍ତ୍ତୃପକ୍ଷ କଥା କରିଛନ୍ତି ସ୍ଥାନୀୟ ଲୋକେ କହିବେ ଇଏ ଯେଉଁ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ବା ଯେଉଁ ରୋପ୍ ଆର ସ୍ଥାୟିତ୍ୱକୁ ଆପଣ କେମିତି ଦେଖୁଛନ୍ତି ଇଏ ପୁରା 50 ବର୍ଷ ରହିବ ସୁରକ୍ଷା ଦେବ ଆପଣଙ୍କୁ ପାଖରେ ରଖି କ'ଣ ହଁ ସେ କଥା ତ ପୂର୍ବତନ ବିଧାୟକ ଅଲେଖ ବାବୁ କହୁଥିଲେ ଅଲେଖ ବାବୁ ପିରିୟଡ଼ରେ କାମଟା ସାଂକ୍ସନ୍ ହେଇଥିଲା ଅଲେଖ ବାବୁ କରିଥିଲେ ସେ କହୁଥିଲେ ଟିକେ ଆଗକୁ ଯେଉଁ ଯେ 3 କୋଟି 700 କେତେ ସାଂକ୍ସନ୍ ହେଇଥିଲା ତାଙ୍କ ପ୍ରୋଜେକ୍ଟରେ ସେ କାମଟା ହେଇଥିଲା ତେଣୁ ସିଏ ସେତେବେଳେ ତାପରେ ଏମ୍ଏଲ୍ଏ ଗଲା ପରେ କଂଗ୍ରେସର ଏଇଠି ବିଧାୟକ ରାଜନଗର ହେଲେ ତେଣୁ ସେ 5 ବର୍ଷ କିଛି କାମ ବି ହେଇପାରିଲା ନାହିଁ ତାପରେ ଏବେ ଯେ ନୂତନ ବିଧାୟକ ବିଜୁ ଜନତା ଦୁର୍ବାବୁ ହେଇଛନ୍ତି ତେଣୁ ସେ ମଧ୍ୟ ପ୍ରୋଜେକ୍ଟରେ ଯାଇଛି ତାପରେ ତାଙ୍କରି ପ୍ରୋଜେକ୍ଟର ମୁଖ୍ୟମନ୍ତ୍ରୀ କରିଥିଲେ ଗୁଡ଼ା ଯେଉଁ ଆମର ସୁରକ୍ଷା ଦେଇଛି ସୁରକ୍ଷା ଦେଇ ଆଜୀବନ ଚାଲିଛି କିଛି ଅସୁବିଧା ନାହିଁ ତେଣୁ ଆଗକୁ ତାକୁ ସରକାର ପଦକ୍ଷେପ ନେବେ ଆଉ ତାକୁ ପୁଣି ସୁଦୃଢ଼ କରିବେ ଦାବି କରୁଛନ୍ତି ଆଉ ଥରେ ସୁଦୃଢ଼ କରିବା ପାଇଁ ହଁ ସେଟା ସରକାରଙ୍କୁ ଦିଆହେଇଛି ତାଙ୍କର କ'ଣ କରିବେ କେନ୍ଦ୍ର ସରକାର କ'ଣ କରିବେ ଆପଣମାନଙ୍କ ଭିତରୁ କିଏ କହିବେ ହାତ ଦେଖି କୁହନ୍ତୁ ଆମର ଯେଉଁ ଜିଓ ଟିଭିର ଏଇ ଯେଉଁ ପଥର ବନ୍ଧ ହେଇଛି ଏଇ ଯେଉଁ ପଥର ବନ୍ଧ ହେଇସାରିଲା ପରେ ଆମର ଏଠି ଫାଇଲିନ ହେଇଛି ହୁଡ଼ୁହୁଡ଼ୁ ହେଇଛି ପ୍ରାୟତଃ 5ଟି ଖଣ୍ଡ ମାନେ ବାତ୍ୟା ଆସିଛି ଯଦି ମହାବାତ୍ୟା ନୁହେଁ ତଥାପି ପାଣି ମଧ୍ୟ ଉଠାଇଛି କିନ୍ତୁ ଆମର କହିବାର ଯୁକ୍ତି ହେଉଛି ଯେ ଆମର ଏଇ ଗ୍ରାମବାସୀମାନେ ମଧ୍ୟ ଅନେକ ସମୟରେ ମଧ୍ୟ ପଥର ଗାଡ଼ିକି ମଧ୍ୟ ଅଟକାଇଛନ୍ତି ସେମାନଙ୍କର ଯୁକ୍ତି ହେଉଛି ଯେ ବଡ଼ ବଡ଼ ପଥର କିନ୍ତୁ ପ୍ରକୃତ ପକ୍ଷେ ଯେଉଁଟା ଅଲେଖ ବାବୁ କହିଲେ ପୂର୍ବତନ ବିଧାୟକ ଯେଉଁ କଥା କହିଲେ ଯେ ତାଙ୍କର ଯେଉଁ ଟେକ୍ନୋଲୋଜି ହିସାବରେ ଯେଉଁମାନେ ସବୁ ଛୋଟ ଛୋଟ ପଥର ଆଣିକି ଯେଉଁ ତାଙ୍କର ଜାଲି ଦ୍ୱାରା ପକେଇକି କରିବେ ସେ କଥାଟା ସାଧାରଣ ଲୋକମାନେ ଚିନ୍ତାଧାରା କରୁଥିଲେ ଯେ ଆମର ଯେମିତି ପାରାଦ୍ୱୀପରେ ଯେମିତି ମାନେ ଯେଉଁ ହେଇଛି ବଡ଼ ବଡ଼ ପଥର ପଡ଼ିଛି ସେଭଳିଆ ପଥର ପଡ଼ୁ ବର୍ତ୍ତମାନ ଜିନିଷ ହେଉଛି କ'ଣ ଯେତେବେଳେ ବାଡ଼ା ମାଡ଼ ହେଇଯାଉଛି ସେତେବେଳେ କ'ଣ ହେଉଛି ଜାଲି ଗୁଡ଼ାକ ସବୁ ଫାଟି ଯାଉଛି ଜାଲି ଗୁଡ଼ା ଫାଟିଯିବା ଫଳରେ ପଥର ଗୁଡ଼ିକ ସାଧାରଣତଃ ଭାବରେ ବାହାରି ଯାଉଛି ଆଉ କିଛି ମଧ୍ୟ କିଛି ମଦ୍ୟପସନ୍ଦ ଲୋକ ମଧ୍ୟ ଆସୁଛନ୍ତି ପିଲା ମଧ୍ୟ ଆସୁଛନ୍ତି ସେମାନେ ମଦ ଫଦ ପିଇକି ସିଗାରେଟ୍ ଲଗେଇକି ମଧ୍ୟ ନିଆଁ ମଧ୍ୟ ଲଗେଇ ଦେଉଛି ଯାହାଫଳରେ ସେଥିରେ ମଧ୍ୟ କ୍ଷୟକ୍ଷତି ହେଉଛି ତେଣୁ ତାକୁ ବିଚାରକୁ ଦୃଷ୍ଟିରେ ରଖି ସେଥିପାଇଁ ବର୍ତ୍ତମାନ କାମ ଆରମ୍ଭ ହେଇଛି ଯେଉଁ ଗୁଡ଼ାକ ଜାଲି ହେଇଛି ସେ ଜାଲି ଉପରେ ପଥର ବର୍ତ୍ତମାନ ପ୍ୟାକିଂ ହେଇଯାଉଛି ଆଉ ଥରେ ପ୍ୟାକିଂ ହେଉଛି ଆଜ୍ଞା ପଥର ପ୍ୟାକିଂ ଚାଲିଛି ଆଉ ମଧ୍ୟ କିଛି ବାକି ଅଛି ପଥର ପ୍ୟାକିଂ ଚାଲିଛି ତେଣୁ ଆମେ ଚାହୁଁଛୁ ଏଇଭଳି ଭାବରେ ଆଉ ଟିକେ ପଥର ପ୍ୟାକିଂ ସମ୍ପୂର୍ଣ୍ଣ ଭାବରେ ହେଇଗଲେ ନିଶ୍ଚିତ ଭାବରେ ଆମେ ଯେଉଁ 60ଟି ଗାଁ ଯେଉଁ ସବୁବେଳେ ପାଇଁ ଜୁନ୍ ଜୁଲାଇ ଠାରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେଉଁ ବାତ୍ୟା ଯେଉଁ ଭୟ ଅଛି ସେ ଭୟରୁ ନିଶ୍ଚିତ ଭାବରେ ଆମେ ରକ୍ଷା ପାଇବା ଯେଉଁ ଆପଣଙ୍କର କହୁଥିଲେ ପାଣି ଆସିଯାଉଛି କେମିତି ପାଣି ଆସୁଛି ଚାଷ ଜମିକୁ ଆମର ଏଇଟା ହେଉଛି ବିଶେଷ କରି ସମୁଦ୍ର ଉପକୂଳ ଯେଉଁ ପଞ୍ଚାୟତରେ 65ଟା ଗାଁ କହିଲେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଏ ସାଲାଇନି ଘେରିବନ୍ଧ ଉପରେ ଜୀବିକା ତେଣୁ ଆମେ ଦେଖୁଛୁ ପ୍ରାୟ ମତ୍ସ୍ୟଜୀବୀ ଚୋରା ଚୋରି କରିକି ରାତିରେ ପୋଲ ଟେକି ମାଛ ଲୁଚିକିରି ଧରିକିରି ପାଣି କିଛି ଦେଇଦେଉଛନ୍ତି ତାପରେ ଆଉ ଗୋଟେ ବଡ଼ ସମସ୍ୟା ରହୁଛି ନିଷ୍କାସନ ପାଣିର ନିଷ୍କାସନ ହେଇପାରୁନି ଯେହେତୁ ସମୁଦ୍ର ସାଲାଇନ ଘେରିବନ୍ଧ ପାଖାପାଖି ଲାଗିଗଲାଣି ତେଣୁ ପାଣିଟା ଆଉ ନିଷ୍କାସନ ହେଇପାରୁନି କିନ୍ତୁ ଗୋଟେ ଅଲଗା ବାଟରେ କେନାଲ କରାଯାଇକିରି ବଡ଼ କେନାଲ କରାଯାଇ ଟିକେ ଦୂରକୁ ଯେଉଁଠି ସମୁଦ୍ର ଛଡ଼ା ଅଛି ସେଠି ବି ବଡ଼ ନଦୀ ଅଛି ସେ ନଦୀକି ଯଦି କନେକ୍ସନ୍ କରିଦିଆହନ୍ତା ତାହେଲେ ଏଇ ଅଞ୍ଚଳର ପାଣିଟା ବି ମାନେ ଏଇ ଯେଉଁ ସୁଇସ୍ ଆମର ଅଛି ଯେହେତୁ ତା ପାଖାପାଖି ସମୁଦ୍ର ବାଲି ପକେଇ ଦେଲାଣି ତେଣୁ ପାଣିଟା ଡାଇରେକ୍ଟ ନିଷ୍କାସନ ହେଇପାରୁନି ସମୁଦ୍ରକୁ ତେଣୁ ନଈ ମାଧ୍ୟମ ଦେଇ ଗଲେ ଛାଡ଼ଜୁଆରୀ ନଈ ମାଧ୍ୟମ ଦେଇ ଗଲେ ପାଣି ଟିକେ ଠିକ୍ ଚାଷ କିଛି ପ୍ରଭାବିତ ହେଉଛି କି ଲୁଣା ପାଣି ଯୋଗୁଁ ହଁ ଲୁଣା ପାଣି ଯୋଗୁଁ ବି ଚାଷ ପ୍ରଭାବିତ ବିଶେଷ କିଛି ହେଉନି ଜଷ୍ଟ ଟିକେ କେନାଲ ଭିତରକୁ ପଶିଯାଉଛି ଏଇ ଯେଉଁମାନେ ମାଛ ମାରୁଛନ୍ତି ଟେକି ଦେଉଛନ୍ତି ପୋଲ ପଟାକୁ ସେ ଅବଶ୍ୟ ବେଶୀ ଚାଷୀଙ୍କର କ୍ଷତି ହେଉନି କିନ୍ତୁ କ୍ଷତିଟା ଅଧିକ ହେଉଛି ପାଣି ନିଷ୍କାସନ ହେବା ଦ୍ୱାରା ଚାଷ ଜମି ନଷ୍ଟ ହେଇଯାଉଛି ଏ ଯେଉଁ ଗତ ବର୍ଷ ଚାଷରେ ଧାନ ସବୁ ପଚିଗଲା ପାଣିଟା ନିଷ୍କାସନ ହେଇପାରିଲାନି ଆମର ମୁଖ୍ୟ ସମସ୍ୟା ହେଉଛି ଏ ଯେଉଁ ଆମର ଯେଉଁ କଥା ଆମର ପୂର୍ବତନ ବିଧାୟକ କହିଲେ ସେଇଟା ନିଶ୍ଚିତ ସତ କଥା ଯଦି କିଛି ସ୍ଲୋପିଂ ହେଇଥାନ୍ତା ତାହେଲେ ଏହାର କିଛି ଗ୍ୟାରେଣ୍ଟି ବହୁତ ଦିନ ରହିଥାନ୍ତା ଆମେ ବି ଅନୁଭବ କରୁ ଆମର ଯେତେବେଳେ ନିର୍ମାଣ ହେଲା ସେତେବେଳେ ଡିଜାଇନ୍ଟା ତ୍ରୁଟି ଥିଲା ଆଜ୍ଞା ତାକୁ IIT ଚେନ୍ନାଇ ସେ ଡିଜାଇନ୍ ପ୍ରସ୍ତୁତ କରିଥିଲା ଆଜ୍ଞା ତ ଏବେ କୁହାଯାଉଛି ତ୍ରୁଟି ଥିଲା ବୋଲିକି କିନ୍ତୁ ପ୍ରଥମ ଯଦି ତ୍ରୁଟିଟା ଧରି ହେଇଥାନ୍ତା ତାହେଲେ ବୋଧହୁଏ ଇଏ ଯେଉଁ କଥା କହୁଥିଲେ ଅଲେଖ ବାବୁ 50 ବର୍ଷର ଗ୍ୟାରେଣ୍ଟି ଦେଇଥାନ୍ତା ଏବେ ଆପଣଙ୍କର କିଛି ଆଶଙ୍କା ଅଛି କି ଯେ ଇଏ ଚିରସ୍ଥାୟୀ ହେଇପାରିବ କି ନ ହେଇପାରିବ ଯଦି ଆଗକୁ ବାତ୍ୟା ହୁଏ କ'ଣ ହବ ଆଗରୁ ଆପଣ ଅନେକ ବାତ୍ୟା ଦେଖିଛନ୍ତି 1990 ମସିହାର ମହାବାତ୍ୟା ଦେଖିଛନ୍ତି 1990 ମସିହା ମହାବାତ୍ୟା ହେଲା ଭଳି ବାତ୍ୟା ତ ଆଉ ହେଇନାହିଁ ତେଣୁ ଆମେ ତ ଭବିଷ୍ୟତ କଥା କହିପାରୁନୁ ତେଣୁ କଥା ହେଉଛି ଯଦି ଜୋର ସେମିତି 1990 ମସିହା ବାତ୍ୟା ଭଳିଆ ମହାବାତ୍ୟା ହୁଏ ତଥାପି ଆ ଉପରେ ଆଶଙ୍କା ବୋଲି ଜଣାପଡ଼ୁଛି ତେଣୁ ଆ ଉପରେ ଆଉ ଟିକେ ଭଲ ଧରଣର କାମ ହେଲେ ଆମେ ଟିକେ ଆଶ୍ୱସ୍ତ ଅନୁଭବ କରନ୍ତୁ ଆଜ୍ଞା ଆପଣ କୁହନ୍ତୁ ପରିବେଶ ଭିତ୍ତି ହିସାବରେ ସାତ ବାହିବା ପରେ ଇଏ ଅଞ୍ଚଳକୁ କେତେ ବିପଦ ଅଛି ବୋଲି ଆପଣ ଭାବୁଛନ୍ତି କାରଣ ଆମେ ଏଠି ଯାହା ଖବର ନେଉଥିଲୁ
ଗୋଟେ ଗାଁ ଥିଲା କାନପୁର ଗାଁ ଥିଲା ସମୁଦ୍ରରେ ଏବେ ଲୀନ ହୋଇଯାଇଛି। 1971 ମସିହାରେ ଯେଉଁ ଅକ୍ଟୋବର 29-30 ତାରିଖରେ ଯେଉଁ ଭୟଙ୍କର ବାତ୍ୟା ହେଲା ସେତେବେଳେ ଏଇ ଯେଉଁ ପେଣ୍ଠ କାନପୁର ଲାଇନ୍ ଗୋଟେ ବିରାଟ ହେନ୍ତାଳ ଜଙ୍ଗଲ ଥିଲା, ଯେଉଁଠି 22 ଫୁଟ ମ୍ୟାଙ୍ଗ୍ରୋଭ ଯେଉଁ ହେନ୍ତାଳ ଗଛ ଥିଲା 22 ଫୁଟ ଥିଲା ଏବଂ ବହୁତ ଯାକ ଥିଲା। ତେଣୁ 1971 ମସିହାରେ ସାତ ଭାଇ ସ୍ମାସ ହେଇଗଲା, କିନ୍ତୁ ପାଣି ବିଜୁଳିଆ ଦେଇକରି ଏପଟରେ ପଶିଲା, ଏଗୁଡ଼ା ଆ ଭିତରେ ବାଣୀ ପଶିପାରିଲା ନାହିଁ 1971 ମସିହାରେ। 1882 ମସିହାରେ ଯେଉଁ ସୁନାମି ହେଲା, ମାନେ ଯେଉଁମାନେ କହୁଛନ୍ତି ଗବେଷକମାନେ ସେଥିରେ 10 କିଲୋମିଟର ସମୁଦ୍ର ମାନେ ସବୁ ସ୍ମାସ ହେଇଗଲା, 10 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଥିଲା, ସେ ଚମ୍ପାଗଡ଼ ରାଜ୍ୟ ସବୁ ଚାଲିଗଲା, ସମୁଦ୍ର ଭିତରେ ଚାଲିଗଲା। 1971 ମସିହା ପରଠାରୁ ଧ୍ୱଂସ ଆରମ୍ଭ ହେଲା, ଯେଉଁଠି ସମୁଦ୍ର ଥିଲା 4 କିଲୋମିଟର ଭିତରେ ଗୋଟେ ବିରାଟ ଯଜ୍ଞ ଏଠି ହେଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି କ'ଣ, ଜଳବାୟୁର ପରିବର୍ତ୍ତନ ଏବଂ ଯେଉଁ ଅଗରନାସୀ ପୁରା ଉଠିଗଲା, ଅଗରନାସୀ ପାଖ ସମୁଦ୍ରଟା ଶାନ୍ତ ରହୁଥିଲା ବରୁଣେଇ ସେପଟରେ, କିନ୍ତୁ ବର୍ତ୍ତମାନ ବରୁଣେଇ ସେପଟରେ ଅଗରନାସୀ ଯେତେବେଳେ ସ୍ମାସ ହେଇ ମାନେ ଚାଲିଗଲା ପୁରା, ବର୍ତ୍ତମାନ ଯେଉଁ ପାରାଦ୍ୱୀପ ବ୍ରେକ୍ ୱାଟର ସିଷ୍ଟମଟା ପୁରା ବାଡ଼େଇବ ଆ ଉପରେ, ଏବଂ ଆର ସିଷ୍ଟମଟା ଚିଞ୍ଚିରି ଉପରେ ବାଡ଼େଇଲା ପରେ ପରେ ସିଏ ବି ସ୍ମାସ ହେଇଗଲା, ଚିଞ୍ଚିରି ପରେ ପରେ ବି ଇଏ ହେଇଗଲା। ତେଣୁ ଯେତେବେଳେ 1971 ମସିହାରେ ଯେତେବେଳେ 1972 ମସିହା ଅପ୍ରେଲ 12 ତାରିଖରେ ବିଜୟ ଗୋଟେ ଭାଷଣ ଦେଇକରି କହିଲେ, ଗୋଟେ ଏକ୍ସପର୍ଟ ଦଳ ଆସିଛନ୍ତି ଭିଏତନାମରୁ, ସେମାନେ ଚାହୁଁଛନ୍ତି ଯେ ସମୁଦ୍ର କୂଳେ କୂଳେ ଯଦି 1 କିଲୋମିଟର ବ୍ୟାପି ସବୁଯାକ ହେଇଯିବ ହେନ୍ତାଳ, ହେନ୍ତାଳ ହେବ ଏବଂ ଏଇଟା ହେବ, ତାହେଲେ ଅନେକାଂଶରେ ପରିବେଶର ପରିବର୍ତ୍ତନ ହେବ ଏବଂ ସମୁଦ୍ର ରକ୍ଷା ପାଇପାରିବ। କାରଣ ଯଦି 565 ମିଟରକୁ 100 କୋଟି ଟଙ୍କା ଖର୍ଚ୍ଚ ହେଲା, ତାହେଲେ ସମୁଦ୍ର ବର୍ତ୍ତମାନ ଉପକୂଳଟା କେତେ ବିପଦଗ୍ରସ୍ତ, କେତେ ପଇସା ଦରକାର, ଓଡ଼ିଶା ସରକାରଙ୍କର କେତେ ପଇସା ଅଛି, ଏବଂ ବହୁତ ପଇସା ସେତେବେଳେ ବରବାଦ ମଧ୍ୟ ହେଇଯାଇଛି, ଠିକ୍ ଭାବରେ ଖର୍ଚ୍ଚ ହେଇଯାଇ ନାହିଁ। କେଉଁଥିରେ ବରବାଦ ହେଇଛି, ମାନେ ଯେଉଁ ପଇସା ସବୁ ଖର୍ଚ୍ଚ ହେଇଛି ତା ଦେହରେ ଯେତିକି ପଇସା ଖର୍ଚ୍ଚ ହେବା କଥା ସେ ଖର୍ଚ୍ଚ ହେଇପାରିନି, ସେ ଏପଟ ସେପଟ ହେଇଯାଇଛି ବିଭିନ୍ନ କାରଣରୁ। ଆଚ୍ଛା, ତାପରେ ଯେତେବେଳେ ଏଇଟା ଭାଙ୍ଗିଲା 100 କୋଟି ଯେଉଁ ଖର୍ଚ୍ଚ ହେଇଛି ଠିକ୍ ଭାବରେ ଖର୍ଚ୍ଚ ହେଇନି, ଆପଣ ଖର୍ଚ୍ଚ ହେଇ ନାହିଁ। ତେଣୁ ଯେଉଁ 60 ଯେଉଁ ବିରାଟ ଏରିଆ ସେତେବେଳେ ଇଏ ଯେତେବେଳେ ଭାଙ୍ଗିଲା ସେତେବେଳେ ବାର ହେଲା ପୁରା ସନ୍ତ୍ରସ୍ତ ହେଇଗଲେ ଲୋକମାନେ ସବୁ ଫାଇଲିନ ସମୟରେ। ତେଣୁ ଆମେ ଯେଉଁ ପରିବେଶକୁ ସଜାଡ଼ିବା ପାଇଁ ଯଦି ସମୁଦ୍ର କୂଳେ କୂଳେ ମାନେ ଟୋଟାଲ ମ୍ୟାଙ୍ଗ୍ରୋଭ ଜଙ୍ଗଲ ହେବ ଏବଂ ପଥର ଇଏ ଜିଓ ସେଣ୍ଟିଫିକ ହେବ ଭଲ ଭାବରେ, ତାହେଲେ ରକ୍ଷା ହେବ। ତାହେଲେ ଆପଣ ଆପଣ କହୁଛନ୍ତି ଯେ ଇଏ ଯେଉଁ ସମସ୍ୟାର ସମାଧାନ ହେଉଛି ମ୍ୟାଙ୍ଗ୍ରୋଭ ହେବ, ତା ସହିତ ଏଇଟା କରିବାକୁ ପଡିବ, ନହେଲେ ଇଏ ସ୍ଥାୟୀ ସୁରକ୍ଷା ଦେଇପାରିବନି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିଛି ଭାସ୍କର ବାବୁ, ସ୍ଥାୟୀ ସୁରକ୍ଷା ପାଇଁକି ଏ ଲୋକଙ୍କ ଭିତରେ ଆଶଙ୍କା ଅଛି ମନରେ ଯେ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଏଇଥିପାଇଁ ଯେ ଅତୀତରେ ଆପଣ 4 କିଲୋମିଟର ପୂର୍ବରୁ ଥିଲା ସମୁଦ୍ର, ଏବେ 4 କିଲୋମିଟର ପାଖକୁ ଆସିଗଲାଣି। ବିଶେଷ କରି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଯେ ପ୍ରଥମ ଥର ପାଇଁ ପେଣ୍ଠ ବେଳାଭୂମିରେ ପେଣ୍ଠ ଛାତି ଉପରେ ପେଣ୍ଠର ଦୁଃଖ ଉପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଆସିକରି ଏମାନଙ୍କର ସମସ୍ୟାକୁ ଉପସ୍ଥାପନ କରୁଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମ ସାଙ୍ଗରେ ତ ମଧ୍ୟ ଅଛନ୍ତି ସାଥୀ ବନ୍ଧୁ ଅଲେଖ ବାବୁ, ଅନେକ କଥା ରଖିଲେ, କବି ହେମନ୍ତ ବାବୁ କହିଲେ, ଏବଂ ଶିକ୍ଷାବିତ ଆମର ଯିଏ ବସିଛନ୍ତି ପଞ୍ଚାୟତର ଯିଏ ଅଛନ୍ତି ବିଜେଡ଼ିର ସଭାପତି ବଳବାବୁ କହିଲେ। ଏଇ ହେଉଛି ପେଣ୍ଠ ଆପଣମାନଙ୍କର ରାଜନଗରରୁ 7 ବାୟା ଯେଉଁ 35 କିଲୋମିଟର ଯେଉଁ ଲୁଣାଘେରି ବନ୍ଧଟା ଅଛି, ଇଏ ହେଉଛି ରାଜନଗରର ଲାଇଫ୍ ଲାଇନ୍ ଯାହା କୁହାଯାଏ ସୁରକ୍ଷା କବଚ। ଏବଂ ଯେତେବେଳେ 1971 ବାତ୍ୟାଟା ହେଇଥିଲା ଏବଂ ସେତେବେଳେ ଏଠି ବିଜୁବାବୁ ଥିଲେ ଗୋଟେ ବାଇ ଇଲେକ୍ସନରେ, ସେ ଓଡ଼ିଶାରେ 6ଟା ଜାଗାରେ ହାରିଲା ପରେ ଏଠି ଗୋଟେ ବାଇ ଇଲେକ୍ସନ ହେଲା ଏବଂ ଏଠି ସେ ଜିତିଲେ। 1971 ଯେଉଁ ସୁପର ସାଇକ୍ଲୋନ୍ଟା ହେଇଥିଲା, ଏ ସମଗ୍ର ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଉପକୂଳ ଅଞ୍ଚଳ, ବିଶେଷ କରି ରାଜନଗର ଅଞ୍ଚଳକୁ। ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଯେଉଁ ପଦକ୍ଷେପ ସେତେବେଳେ ସେ ବିଧାୟକ ଥିଲାବେଳେ ଆମର ବିଜୁବାବୁ ଯାଇକିରି ଏ କଥାଟାକୁ କେନ୍ଦ୍ର ସରକାର ନିକଟରେ ରଖିଲେ, ଏବଂ ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ଯିଏ ଆମର ଯିଏ ଅର୍ଥମନ୍ତ୍ରୀ ୱାଇ ବି ଚନ୍ଦ୍ରଚୂଡ଼, ତାଙ୍କୁ ଧରିକିରି ଇଏ ଅଞ୍ଚଳକୁ ସେ ଆସିଲେ। ଏବଂ ସବୁଠୁ ଯେଉଁଠି 10,000 ଲୋକଙ୍କର କୋଡ଼ କୋଡ଼ ଶବ ପଡ଼ିଥିଲା, 7 ଭାଇଆ ଯେଉଁଠି 7ଟି ପଞ୍ଚାୟତ, ସେ ହେଉଛି ତହପୁରୀର ଗାଁ, ଅନେକ ଇତିହାସ, ଅନେକ କିମ୍ବଦନ୍ତୀର ଗାଁ। ଏବଂ ସିଏ ଯେତେବେଳେ ସେଠି 5ଟି ଗାଁ ଯେତେବେଳେ ଧ୍ୱଂସ ବିଧ୍ୱସ୍ତ ହେଇଗଲା ଏବଂ ସେ ଜାଗାକୁ ଆକାଶ ମାର୍ଗରେ ଇନ୍ଦିରା ଗାନ୍ଧୀ ଦେଖିଲେ, ଆମର ଯେଉଁ ବିଶ୍ୱନାଥ ଦାସ ଥିଲେ ଚିଫ୍ ମିନିଷ୍ଟର, ସିଏ ମଧ୍ୟ ସବୁ କଥାକୁ ଅନୁଧ୍ୟାନ କଲେ। ତା ପରବର୍ତ୍ତୀ ସମୟରେ ଗୋଟେ ଚିନ୍ତା କରାହେଲା ଯେ ଉପକୂଳକୁ କେମିତି ସୁରକ୍ଷା କରାଯିବ। ତାପରେ ସମୟ ଗଢ଼ି ଚାଲିଲା, 1999 ମହାବାତ୍ୟା ଯେତେବେଳେ ହେଲା, 1999 ମହାବାତ୍ୟାରେ 7 ଭାଇ ଯେତେବେଳେ ସମ୍ପୂର୍ଣ୍ଣ ବିଲୀନ ହେଇଗଲା ଏବଂ ତାର ପ୍ରଭାବଟା ଆସିକରି ଏଠି ପଡ଼ିଲା। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଶିଳ୍ପ ବିକାଶ କଥା ଚିନ୍ତା କରାହେଲା ଏବଂ ପାରାଦ୍ୱୀପରେ ଯେତେ ଗୋଟେ ଶିଳ୍ପର ଗୋଟେ ପାରାଦ୍ୱୀପ ବନ୍ଦର ସ୍ଥାପନ କଲା,
ଏବଂ ତାର ଯେଉଁ ପ୍ରଭାବଟା ଡାଇରେକ୍ଟ ହିଟ୍ କଲା ସାତବାୟା ଉପରେ, କାରଣ ତାର ଜଳବାୟୁ ସାତ ମାନେ ସମୁଦ୍ରର ଯେଉଁ ସ୍ରୋତଟା ରହୁଛି ସେଟା ତାର ଗତି ପରିବର୍ତ୍ତନ କଲା। ଏବଂ ଦୀର୍ଘ ଯଦି ତିନି ଦଶନ୍ଧି ଭିତରେ ଦେଖିବା ଏଠି ପ୍ରାକୃତିକ ଜଳବାୟୁ ହେଇଛି ଏବଂ ସାଇକ୍ଲୋନ ମାନେ ଆମର କ୍ଲାଇମେଟ୍ ଚେଞ୍ଜ ହେଇଛି, ଜଳବାୟୁର ପରିବର୍ତ୍ତନ ହେଇଛି, ତାର ପ୍ରଭାବ ମଧ୍ୟ ଏ ଅଞ୍ଚଳ ପ୍ରତି ପଡ଼ିଛି। ଏବଂ ଆଲୋଚନା କରୁଛି ଆର ସ୍ଥାୟିତ୍ୱକୁ ନେଇ ଏଇଟା ଏଇଟା ଭିତରକନିକା ସେ ଯାହା କହୁଥିଲେ କବି ହେମନ୍ତ ରାଉତ ଯୋଉ କଥା କହୁଥିଲେ। ଏବଂ ଏଠି ଯୋଉ 34 କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ଯେତେବେଳେ ବିପଦଟା ଯେତେବେଳେ ଦେଖାଗଲା ସେତେବେଳେ 2011 ମସିହାରେ ଆପଣଙ୍କର ୱାର୍ଲଡ ବ୍ୟାଙ୍କର ଚିଫ୍ ହେଉଛନ୍ତି ଯେ ଥିଲେ ଡକ୍ଟର ଆପଣଙ୍କର ଓବ୍ଲିକ ସିଏ ଆସିଥିଲେ ଆପଣଙ୍କର ଆମର ସାତବାୟା ନିକଟରେ ଯେଉଁଟା ଆମର ଅଛି ଓକିଲପାଳ। ଏବଂ ଆମର ସେତେବେଳେ ପରିବେଶ ମନ୍ତ୍ରୀ ଥିଲେ ଜୟରାମ ରମେଶ, ସେ ମଧ୍ୟ ଏଠି ଆସିଲେ ଏବଂ ଏ ସ୍ଥାନକୁ ଅନୁଧ୍ୟାନ କଲେ ଯେ ଯେହେତୁ ସାତବାୟା ଯେତେବେଳେ ବିଲୀନ ହେଇଯାଇଛି ଏଠି ପେଣ୍ଠ ମଧ୍ୟ ନିଶ୍ଚିତ ଭାବରେ ସମୁଦ୍ରତାକୁ ଗ୍ରାସ କରିବ। ଏଇଠି ଅନେକ କଥା କୁହାଯାଉଛି ଯେ ନିର୍ମାଣ ତ୍ରୁଟି ଅଛି, ଏକ ତାପରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି। ଆପଣଙ୍କ ସୁରକ୍ଷା କଥା ବା 60 ଗାଁର ସୁରକ୍ଷାର କବଚ ହେଉଛି ଏଇ ଜିଓ ସିନ୍ଥେଟିକ୍ ୱାଲ୍, ଆର ସ୍ଥାୟିତ୍ୱକୁ ନେଇକି ମନରେ ସନ୍ଦେହ ହେଉଛି ବା ଆଶଙ୍କା ହେଉଛି। ଆପଣଙ୍କ ମନେ କିଛି ସନ୍ଦେହ ହେଉଛି, ଆଶଙ୍କା ଅଛି? ସନ୍ଦେହ ବହୁତ ଥିଲା। ହଁ, କାରଣ ଯେତେବେଳେ ଆମର ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଫୁଲ୍ ଟାଇଡ଼୍ ସମୁଦ୍ର ରହେ, ସେଇ ସମୟରେ କାରଣ ଫୁଲ୍ ଜୁଆର ଆସିଲେ କାରଣ ଏଠି ବାଡ଼େଇକିରି ସବୁ ନଷ୍ଟଭଷ୍ଟ କରେ। କିନ୍ତୁ ବର୍ତ୍ତମାନ କାରଣ ଆମେ ଅତୀତକୁ ଫେରିଯିବା, ଅତୀତରେ ୟା ଉପରେ ବହୁତ ପଇସା ଖର୍ଚ୍ଚ ହେଉଥିଲା। ଆମର ବିଧାୟକ ଥିଲେ ଅଲେଖ ବାବୁ, ସେ ବି ବହୁ ପଇସା ସାଙ୍କ୍ସନ୍ କରି ଏଠି ଆମର ବାଲି ଜରି ପଡ଼ୁଥିଲା ଆଉ ବଲା ମରା ହେଉଥିଲା, ସିଏ ତା କୌଣସି ଭାବେ ସକ୍ସେସଫୁଲ୍ ହେଲା ନାହିଁ। ତାପରେ ଯାଉ ବିଧାୟକ ମହୋଦୟ ଲାଗିକିରି କିନ୍ତୁ କିଛି ଇଏ କରିକିରି ଏଇଠି ଯେଉଁ ଖଡ଼ଗପୁରୁ ଆମର ଏଇ ଯେଉଁ ଇଏ ତାଙ୍କର ମାଧ୍ୟମରେ ଆମର ୱାର୍ଲଡ ବ୍ୟାଙ୍କ ୟାକୁ ତିଆରି କଲେ। ଆର ଲକ୍ଷ୍ୟ ହେଉଛି ଦେଖନ୍ତୁ, ଯେଉଁ 4 କିଲୋମିଟର ଥିଲା ଜଙ୍ଗଲ ସିଏ ସଏଲ ଇଏ ସଏଲ ସେକେଣ୍ଡ ସମାନ, କିନ୍ତୁ ଏଇ ଯେଉଁ ଗାଁର ସଏଲଟା ହେଉଛି ଅଲଗା। କାରଣ ଏ ଗାଁଟାକୁ ଯଦି ଖାଇଦେବ ତାହେଲେ 65 ମୌଜା ଆରି ଉପରେ ନିର୍ଭର କରୁଛି ଲୀନ ହେଇଯିବ। ଆଜ୍ଞା, ତେଣୁ ସେଥିପାଇଁ ପେଣ୍ଠ ଉପରେ ବହୁତ ପଇସା ଖର୍ଚ୍ଚ କରାଯାଇକିରି ଆମର ଜିଓ ଟୁ ସେମିତି ଏଇ ଯେଉଁ ୱାଲ୍ ତିଆରି ହେଲା, ଏ କେବଳ ପେଣ୍ଠ ରକ୍ଷା ପାଇଲେ ସେ ଯେଉଁ ଆମର 65 ମୌଜା ରକ୍ଷା ପାଇବ। କାହିଁକି ନା ସିଏ ସଏଲ ହେଉଛି ନରମ ସଏଲ, ଏଇଟା ଟାଇଟ୍ ସଏଲ, ଆର ବାଲି ଆଉ ମାଟି ମିଶିକିରି ଗୋଟେ ଟାଇଟ୍ ସଏଲ ଅଛି। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆଉ ଯିଏ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭିତରୁ, ଏଇ ଗାଁର ଲୋକେ ଯେଉଁମାନେ ଅଛନ୍ତି ଯିଏ ସମୁଦ୍ରକୁ ଅତି ପାଖରୁ ଦେଖିଛନ୍ତି, ଏବେ ସମୁଦ୍ରକୁ ଦେଖୁଛନ୍ତି, ଆଗରୁ ସମୁଦ୍ରକୁ ଆପଣ ଦେଖୁଥିଲେ? ଆଜ୍ଞା, ମୋତେ ହେଲାଣି 70 ବର୍ଷ। ଆଜ୍ଞା, ମୁଁ ସମୁଦ୍ରକୁ ହାରାହାରି ମୋର ଖିଆଲ ଭିତରେ 60 ବର୍ଷ ଦେଖିଆସିଲି। ହଁ, ମୋ ଦେଖିବାର 2 କିଲୋମିଟର ଦୂରରେ ଥିଲା। ଆଚ୍ଛା, ସମୁଦ୍ର ଆସ୍ତେ ଆସ୍ତେ ନଦୀ ଉଦ୍ୟୋଗ ଗୋଟେ ଥିଲା, ତାକୁ ଖାଇକିରି ଅତିକ୍ରମ କରି ଏପର୍ଯ୍ୟନ୍ତ ପଳେଇ ଆସିଲା। ଆଗରୁ ଗୋଟେ ରାସ୍ତା ଥିଲା, ଆମର ଅଲେଖ ବାବୁ ସେତେବେଳେ କହୁଥିଲେ ଆଗରୁ ଗୋଟେ ରାସ୍ତା ଥିଲା, ସେ ରାସ୍ତାକୁ ଖାଇଗଲା। ଖାଇଗଲା ପରେ ଅଲେଖ ବାବୁଙ୍କ ପିରିୟଡ଼ରେ 2012 ମସିହାରେ ପଥର ପ୍ୟାକିଂ ଆରମ୍ଭ ହେଲା। ଆମେ ସେତେବେଳେ ଗାଁ ଲୋକ ବିରୋଧ କରୁଥିଲୁ। କାହିଁକି ବିରୋଧ କରୁଥିଲେ? କାହିଁକି ବିରୋଧ କରୁଥିଲୁ? ଆମେ ଜାଣିଛୁ ସମୁଦ୍ରର ଗତି କ'ଣ, ଯେଉଁମାନେ ବୈଜ୍ଞାନିକ ସେମାନେ ପାଠ ପଢ଼ିଛନ୍ତି କିନ୍ତୁ ଉପଲବ୍ଧି କରିନାହାନ୍ତି। ଆଚ୍ଛା, ପ୍ରାକ୍ଟିକାଲ କିଛି କରିନାହାନ୍ତି, ଇଞ୍ଜେକ୍ସନ ଦବାଟା ପଢିଛିନି କିନ୍ତୁ ଫୋଡି ନାହାନ୍ତି ନିଜେ। ଆମେ ଦେଖିଛୁ ଏଠି ସମୁଦ୍ର ପାଣି ସବୁବେଳେ ହଲାଏ, ଯୋଉ ସିନ୍ଥେଟିକ ଦୌଡ଼ି ଆସି ପଡ଼ିଲା ସେ କହିଲେ ଭଲ ଦୌଡ଼ି ଭଲ ଲାଷ୍ଟିଂ କରିବ, ଯେତେବେଳେ ପଥରଟା ହଲିବ ପଥର ଧାର ଅଛି ସେ କାଟିଦିଏ, କାଟିଦିଏ ସବୁ ହୋଇଗଲା କିଛି। ତାପରେ ଆମର ପୂର୍ବତନ ସରପଞ୍ଚ କହୁଥିଲେ ଆସି ଲୋକ ଦୁର୍ବୃତ୍ତମାନେ ଆସି ନିଆଁ ଲଗାଇ ଦେଉଛନ୍ତି, କେତେବେଳେ ମଦ ଖାଇଲେ ଗଞ୍ଜେଇ ଖାଇଲେ ଅଫିମ ଖାଇ ନା ସିଗାରେଟ୍ ଖାଇଲେ ତାକୁ ନିଆଁ ଲଗାଇ ଦେଇ ପଳାଇଲେ, ତା ଦେହରେ ବି କିଛି ନଷ୍ଟ ହୋଇଗଲା। ଏଣୁ ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା, ଆମେ ସେତେବେଳେ ବିରୋଧ କରିଥିଲୁ ତା ଚର କାହିଁ ହେଉନି କହିଲେ ନା ଆମର ଯାହା ଅଛି ଆମେ ସେଇଆ କରିବୁ। ଆଚ୍ଛା, ଆମ ଗାଁ ଲୋକ ବିରୋଧ କରି ଗାଡ଼ି ଅଟକାଇଥିଲୁ, 2-3 ଦିନ ଗାଡ଼ି ଅଟକାଇ ରଖିଲୁ। ଇଏ ସବୁ ପଥର ଯେଉଁ ଦୌଡ଼ିରେ ପଶି ବାନ୍ଧି ପୁରେଇବା ଇଏ ଆଜ୍ଞା ନୁହଁ। କ'ଣ ଆପଣଙ୍କ ଡିମାଣ୍ଡ ତାହେଲେ? ଆମର ଡିମାଣ୍ଡ ହେଉଛି ବଡ଼ ବଡ଼ ପଥର ଆସିକିରି ଆହୁରି ଉଚ୍ଚା ହେଇକି ରାସ୍ତା ହେବ। ଇଏ ସିନା ସାଧାରଣ ବାତ୍ୟା ହେଉଛି, ବାତ୍ୟା କୂଳ ଲଙ୍ଘୁନି। ଆମର 71 ମସିହା ବାତ୍ୟା ମୁଁ ଉପଲବ୍ଧି କରିଛି, ଟୋଟାଲ ରାସ୍ତା ସବୁ ଭାଙ୍ଗି ଯାଇଥିଲା। ରାଜନଗର ବ୍ଲକ୍ଟା
ଟୋଟାଲ ଜଳମଗ୍ନ ହେଇଯାଇଥିଲା। 71 ବାତ୍ୟା ଆପଣ ଦେଖିଛନ୍ତି? 71 ବାତ୍ୟା ମୁଁ ଦେଖିଛି। 69 ବାତ୍ୟା ବି ଦେଖିଛନ୍ତି ଆପଣ? 67 ଦେଖିଛି, 62 ଦେଖିଛି, 71 ଦେଖିଛି, 82 ଦେଖିଛି। ସବୁଠୁ ବଡ ବାତ୍ୟା କୋଉଟା ଥିଲା? 71 ଆମର ଥିଲା। ଆଚ୍ଛା, ତା ଦ୍ୱାରା ହେରା ବହୁତ ଲୋକ ମରିଛି ନା, ବହୁତ ଗାଁ ବି ନଷ୍ଟ ହେଇଯାଇଛି। ଏଠି ଜଗଦିଆ ଥିଲା, କାନପୁର ଥିଲା, ଆମର ଗୋହିପୁର ଥିଲା, ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି 71ରେ। ଏ ସମୁଦ୍ର ଭିତରେ ଗାଁ ବି କାନପୁର ଥିଲା ବୋଲି କହୁଛନ୍ତି? କାନପୁର ସମୁଦ୍ର ଭିତରେ ଥିଲା, ସେ କାନପୁର ଆମର ଏବେ ଯଜ୍ଞ ଅଛି ସେ କାନପୁର ନାଁରେ। ଆଚ୍ଛା, ଗୋଟେ ଯଜ୍ଞ ହେଉଛି। ସେ କେତେ କିଲୋମିଟର ଦୂର ଥିଲା କାନପୁର? ଯୋଉ କାନପୁରଟା ଆମ ପାଖରୁ ଥିଲା ଗୋଟେ କିଲୋମିଟର ବାଟ। ଆଚ୍ଛା, ଏବେ ସେ ଆଉ ନାହିଁ ସେ ଗାଁ? ନାହିଁ, ସେ ଜାଗା ଲୋକ ସବୁ କୋଉଠି ଅନ୍ୟ ଆସ୍ତେ ଆସ୍ତେ ସେଇ ନାଁରେ ହେଉଛି, କିନ୍ତୁ ଆସ୍ତେ ଆସ୍ତେ ରାସ୍ତା ପାଖରେ ଆସି ହେଲାଣି। ଆଚ୍ଛା, କିନ୍ତୁ ଆମର ବର୍ତ୍ତମାନ ଡିମାଣ୍ଡ ଆମର ଯୋଉ ପଡ଼ିଆ ଜାଗା ଅଛି ତା ଦେହରେ କିଛି ଗଛ ଲଗାଯାଉ। ଗଛ ଲଗେଇଲେ ସେ ମାଟି ଅଟକେଇବ, ଝାଉଁବଣ ସୃଷ୍ଟି ହେଇଛି। ଆମର ହେମନ୍ତ ବାବୁ କହିଲେ ପରିବେଶବିତ, ଯୋଉଠି ଝାଉଁବଣ ସୃଷ୍ଟି ହେଇଛି ସେଠି ଖାଇବାଟା କମ୍ ରହୁଛି, ଯୋଉଠି ଝାଉଁବଣ ନାହିଁ ସେଠି ଖାଇବାଟା ବେଶୀ ରହୁଛି। ଝାଉଁବଣ ବା ହେନ୍ତାଳ ବଣ ସହ ବଡ ବଡ ପଥର ପ୍ୟାକିଂ ଆପଣ ଚାହୁଁଛନ୍ତି? ଆମର ହେନ୍ତାଳ ବଣ ସୃଷ୍ଟି କରାଯାଉ, ବଡ ବଡ ପଥର ପଡୁ, ଆଉ କିଛି ଉଚ୍ଚା ହଉ, ଆଉ କିଛି ଲମ୍ବାରେ ପଡୁ, ଏତିକି 700 ମିଟର ସମୁଦ୍ରକୁ ସଂଖେ। ଆଚ୍ଛା, ତେଣୁ 700 ମିଟର କ'ଣ 60 ମୌଜାକୁ ଅଟକେଇ ପାରିବ? 700 ମିଟର ବି ହେଇନି, 565 ମିଟର ହେଇଛି। 700 ମିଟର ପାଇଁ 34 କୋଟି ସାଂକ୍ସନ ହେଇଥିଲା, କିନ୍ତୁ 565 ମିଟର ହେଇଛି, 32 କୋଟି ଖର୍ଚ୍ଚ ହେଇଛି। ଚାଷ ଚାଷୀ କ'ଣ ସମସ୍ୟା ଭୋଗୁଛନ୍ତି ଲୁଣା ପାଣି ଯୋଗୁଁ କୁହନ୍ତୁ? ତ ଆପଣଙ୍କର ରାସ୍ତା କଥା ସମୁଦ୍ର କଥା କହିଗଲେ ଭାଇମାନେ, ଏମଏଲ ବି କହିଲେ, ମୁଁ ଟିକେ ଚାହୁଁଛି ଚାଷୀଙ୍କ ବିଷୟରେ କହିବା ପାଇଁ। ଚାଷୀଙ୍କ ବିଷୟ କ'ଣ ନା, ଆମର ହାତିନା ପଞ୍ଚାୟତ ସବୁ ସମୁଦ୍ର କୂଳରେ ଗାଁ, ଗୋଟେ କିଲୋମିଟର ହାଫ୍ କିଲୋମିଟର ଭିତରେ, ଇଏ ଖାଲୁଆ ଅଞ୍ଚଳ। ଇଏ ଖାଲୁଆ ଅଞ୍ଚଳରେ କେବଳ ଚାଷ ଛଡ଼ା ଆଉ କିଛି ହୁଏ ନା, ଯେବେ ଅତିରିକ୍ତ ପାଣି ହେଲା ତାହେଲେ ଚାଷ ଜମି ରୁଆ ସବୁ ନଷ୍ଟ ହେଇଗଲା। ତାର କାରଣ ହେଉଛି ଆମର ମଉଲିଆ ହର୍ଚିପୁର ଗୋଟା କ୍ରିକ୍ ହେଇଛି, ସେ ମଉଲିଆ ହର୍ଚିପୁର ଯେତେବେଳେ କ୍ରିକ୍ ହେଲା 1.5 କିଲୋମିଟର କ୍ରିକ୍ ଅଛି, ହର୍ଚିପୁର ପୋଲ ପାଖକୁ ସେଠି ବନ୍ଦ ଅଛି, ସେ ଖୋଳା ହେଲା ନାହିଁ। ଆଚ୍ଛା, ଭେଲସରୀ ଗୋଟା ଏଇଠି ଅଛି, ଭେଲସରୀ କତୁରୁ ସେ କ୍ରିକ୍ କି ସେ 1 କିଲୋମିଟର ଅଛି, ତାକୁ ଜଣେ ଚାଷୀ ସେ କ'ଣ କରିଛି ଚିଙ୍ଗୁଡ଼ି ଘେରି ଆଗରେ କରିଦେଇଛି, ସିଏ କେନାଲ ବି ପୋତି ହେଇଗଲାଣି, ପାଣି କୌଣସି ମତେ ଆଉ ସମୁଦ୍ରକୁ ଯାଇପାରୁନି, ଯାହାଫଳରେ ସେ ଯେଉଁ ଚାଷ ଜମି ଅତିରିକ୍ତ ପାଣି ହେଲେ ନଷ୍ଟ ହେଇଯାଉଛି। ଆଚ୍ଛା, ତାଫଳରେ ଯେତେବେଳେ ମରୁଡ଼ି ହେଉଛି, ଧର ଗୋଟା ବର୍ଷ ମରୁଡ଼ି ହେଇଗଲା, ମରୁଡ଼ି ବେଳେ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ କେନାଲ ଗୁଡ଼େ ଅଛି ସିଏ ସବୁ ଆଜ୍ଞା ପୋତି ହେଇଗଲାଣି। ଯେତେବେଳେ ମରୁଡ଼ି ହେଉଛି, କେନାଲରେ ପାଣି ଥିଲେ ଆମେ ପମ୍ପ ଦ୍ୱାରା କି ଅନ୍ୟ ଦ୍ୱାରା ଚାଷ ଜମିକି ଉଠେଇବୁ, ସେ କେନାଲ ପୋତା, ସେ କେନାଲରେ ପାଣି ମରୁଡ଼ି ବେଳେ ପାଣି ରହୁନାହିଁ। ଦ୍ୱିତୀୟ ତୃତୀୟତଃ ସେଇ ଯେଉଁ କେନାଲଟି ଅଛି, ଯେଉଁ ଗାଁରେ ସବୁ କେନାଲ ଅଛି, ସେ କେନାଲରେ ଦେଲେ ଚାଷ ବେଳେ ଗାଡ଼ି ଯାଉଛି, ଟ୍ରାକ୍ଟର ଯାଉଛି ହଳ କରିବା ପାଇଁ, କୌଣସି କେନାଲରେ ସୁଇସ୍ ଗୋଟା ନାହିଁ, କଲଭର୍ଟ ଗୁଡ଼ା ନାହିଁ, ସେପଟରୁ ପାସ୍ କରି ଏପଟକୁ ଆସିବ, ଆସିଲେ ଏପଟ ଜମି ଚାଷ ହେବ। ସେ ସବୁ ଚାଷ ବେଳେ ଏତିକି ପାଣି ହେଉଛି, ଗାଡ଼ି ଆସିପାରୁନି, ତା ଫଳରେ ଏପଟ ଜମି କି ସେପଟ ଜମି ସବୁ କିଛି ଅଂଶରେ ପଡ଼ିଆ ରହୁଛି। ଆପଣ ଚାଷୀମାନେ କ'ଣ ଚାହୁଁଛନ୍ତି? ଚାଷୀମାନେ ଚାହୁଁଛନ୍ତି ଏଇ ଯେଉଁ ହର୍ଚିପୁର ଯେଉଁ କେନାଲ 2 କିଲୋମିଟର ଅଛି, ସେଇଟାକୁ ଯେବେ ହର୍ଚିପୁର କେନାଲ ମୁହଁକୁ ଖୋଳାଯିବ, ତାପରେ ଏଠି ଯେଉଁ ଭେଲସରୀ କତୁରୁ ସେ ହର୍ଚିପୁର ପାଖକୁ ଖୋଳାଯିବ, ଗୋଟା କଲଭର୍ଟ ସିଟି ଗୋଟା ପୋଲ ଏଠି ହବ ଭେଲସରୀ ପାଖରେ ସାଲାଇନ ଘେରିରେ, ତାପରେ ଆପଣଙ୍କର ସବୁ ପଞ୍ଚାୟତରେ ନା ଆମର ପଞ୍ଚାୟତରେ ହାତିନା ପଞ୍ଚାୟତରେ ଯେଉଁ କେନାଲ ଗୁଡ଼ିଏ ଅଛି ତାକୁ ଯେ ପୁନରୁଦ୍ଧାର କରାଯାଇ, ତା ଦେହରେ ଗୋଟାଏ 2ଟା ଲେଖା ସୁଇସ୍ ହେବ, ତା ଦେହରେ ଗାଡ଼ି ଏପଟ ସେପଟ ଟ୍ରାକ୍ଟର ଯିବ, ଚାଷୀମାନେ ଚାଷ କରିବେ, ତାହେଲେ ଆମେ ଉପକୃତ ହେବୁ। ଆଚ୍ଛା, ସେଇ ଦୃଷ୍ଟିରୁ ଚାଷ ଯେତେବେଳେ କ୍ଷତି ହେଉଛି, ଆଜି ଅଦିନିଆ ବର୍ଷା ହେଇକି ଧାନ ଜମି ଯେତେବେଳେ ପାଚୁଛି, ଅଦିନିଆ ବର୍ଷା ହେଇକି ଧାନ ପଚୁଛି, ତା ଫଳରେ ପାଣି ଇଏ ସମସ୍ୟା କେବେ କେତେ ବର୍ଷ ସମସ୍ୟା ଇଏ ଆଜ୍ଞା ମୋ ଦେଖରେ ମୋତେ ତ 65 ବର୍ଷ ହେଲାଣି ମୂଳରୁ ଲାଗି ରହିଛି, ମୂଳରୁ ଏଇ ସମସ୍ୟା ଏଇ ଏରିଆରେ ଲାଗି ରହିଛି। ଆଚ୍ଛା, ଅଲେଖ ବାବୁ ତ ଆପଣଙ୍କର ବିଧାୟକ ଥିଲେ, କେବେ ଆପଣ ଏ କଥା କହିଛନ୍ତି? ବିଜୁ ଜନତା ଦଳର ସେତେବେଳେ ବିଧାୟକ ଥିଲେ, ସିଏ ଯାହା ତାଙ୍କ ଅମ୍ବଳି ଟାଣି ଆଣି ଏଇ ଯେଉଁ ୱାଲ କରିଛନ୍ତି ସିଏ ସେତେବେଳେ କିଛି କରିଥିଲେ। ଯେତେବେଳେ ସେ ବିଧାୟକ ଥିଲେ ଏ ସମସ୍ୟା କଥା କେବେ କହିଛନ୍ତି ଆପଣ ତାଙ୍କୁ? ହଁ, ଅଲେଖ ବାବୁ କହିଛୁ, ଆଉ ବି ଯୋଉ କଂଗ୍ରେସର ଥିଲେ ଅଂଶୁମାନ ବାବୁ ତାଙ୍କୁ ବି କହିଛୁ, ଆଉ ଧ୍ରୁବ ବାବୁ କହିଛୁ, ଧ୍ରୁବ ବାବୁ କିଛି ଅଂଶରେ ସେ ଆରମ୍ଭ କରିଛନ୍ତି। ଆଚ୍ଛା, ଆପଣ କହୁଛନ୍ତି ଦୀର୍ଘ 65 ବର୍ଷ ହେଲାଣି ଆପଣ ଦେଖୁଛନ୍ତି ସମସ୍ୟା ଲାଗି ରହିଛି, ସମସ୍ୟା ସମାଧାନ ହଉନି? ଇଏ ଅଲେଖ ବାବୁ ତ ଥିଲେ ବିଧାୟକ, ଅଲେଖ ବାବୁ ଆପଣଙ୍କ ଆଗରେ ଅଛନ୍ତି, ଏବେ ଆପଣ ତାଙ୍କୁ ଜବାବ ମାଗନ୍ତୁ, ସେତେବେଳେ ସେ କାହିଁ କରିନଥିଲେ?
ନା ଜବାବ ଆମେ ସେତେବେଳେ ତାଙ୍କୁ କହିଥିଲୁ, ପ୍ରୋଜେକ୍ଟ ସବୁ ଦେଇଥିଲୁ, କେନାଲ ଦେଇଥିଲୁ, ଇଏ ଇଏ ଅଭିଯୋଗ ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ଆମେ ଲେଖୁଛୁ, ସାଲେନିକି ଲେଖୁଛୁ, ବିଧାୟକଙ୍କୁ ଲେଖୁଛୁ ଯେ କେମିତି ସେ ଯୋଉ କେନାଲଟି ପୁନରୁଦ୍ଧାର ହବ, ମାନେ ମେନ୍ କେନାଲ ସେଇ ବାଟେ ପାଣି ଆଠଟା ଦଶଟା ପଞ୍ଚାୟତର ପାଣି ସେ ମାନେ ସୁଇଚରେ ଯାଏ। ଠିକ ଅଛି, ଅଲଗା ଭାବେ କହିବେ ଅଲଗା ବାବୁ, ଇଏ ସମସ୍ୟା ଯାହା ଆଜ୍ଞା କହୁଛନ୍ତି, ଯେଉଁ ଚାଷୀ ହିସାବରେ ଆପଣ ତ ବିଧାୟକ ଥିଲେ ସେତେବେଳେ, ଆପଣ ଜାଣିଥିଲେ ଜାଣିନଥିଲେ ଯୋଉ କେନାଲ ପୁନରୁଦ୍ଧାର କଥା କହୁଛନ୍ତି, କାହିଁକି ସମସ୍ୟା ସମାଧାନ ଦୀର୍ଘ ଦିନ ଧରିକି ହେଇପାରୁନି? ମୁଁ ମୂଳ କଥାଟା ଆଗେ କହିଦିଏ, ଯୋଉ କହୁଥିଲେ ଯେ ବଡ ପଥର ପକେଇବା ପାଇଁ, ବଡ ପଥର ଆମର ବି ମନରେ ସନ୍ଦେହ ରହୁଥିଲା ଯେ ଯେମିତି ନେହେରୁ ବଙ୍ଗଳାରେ ବଡ ପଥର ପଡିଛି, ବଡ ପଥର ଯେ ଗଡ଼େଇ ଦେଲେ ଯୋଉଠି ରହିବ ସେଇଠୁ ବାନ୍ଧି ବାନ୍ଧିକି ଆସିବ। କିନ୍ତୁ ଆମକୁ ଟେକ୍ନୋଲୋଜି ବାଲା ବୁଝେଇଲେ କରେଣ୍ଟ ଯୋଉ ଆକ୍ଚୁଆଲ ଫୋର୍ସର ପାଣି ଆସୁଛି ଦୁଇଟା ଡିଆ ମଝିରେ ଏଇ ଯୋଉ ପର୍ଟିକୁଲାର ଜାଗାକୁ, ସେଇଟା ଯଦି ଖୋଲ ହେଇକିରି ତାର ଫୋର୍ସଟାକୁ ଯଦି ନଲିଫାଇ ନ କରାଯିବ, ତାର ତାକୁ କହୁଛନ୍ତି ଯେ ଫୋର୍ସର ଡିସ୍ମେଣ୍ଟାଲିଂ ହେବ, ହେଲେ ତାହେଲେ ଯାଇକିରି ବାଲିଟା ରହିବ, ପାଣିଟା ଫେରିଯିବ, ନହେଲେ ଯେଉଁ ଫୋର୍ସରେ ବାଲି ଆସୁଛି ସେଇ ଫୋର୍ସରେ ବାଲିକି ଟାଣିକିରି ନେଇଯିବ। ତେଣୁ ଯେଡ଼େ ବଡ଼ ପଥର ପକେଇଲେ ବି ଆମକୁ ଟେକ୍ନୋଲୋଜି ବାଲା ବୁଝେଇଲେ ତମେ ବିରାଟ ପଥର ପକେଇଲେ ବି ସେ ଟାଣି ନେଇଯିବ। ତେଣୁ ଇଏ ପାଣି ଆସି ଏ ଖୋଲ ଭିତରେ ଦୁର୍ବଳ ହେଇଗଲେ, ତା ଫୋର୍ସଟା ନଲିଫାଏ ହେଇଗଲେ ପାଣିଟା ଫେରିଯିବ, ବାଲି ରହିଯିବ, ଏବଂ ଗୋଟାଏ କିଲୋମିଟର ପରେ ମଧ୍ୟ ଦେଖୁଛନ୍ତି ବାଲି ବାଲି ଡିପୋଜିଟ୍ ହଉଛି, ବାଲି ଏଇ କଡ଼ରେ ଡିପୋଜିଟ୍ ହେଇଛି ଏବଂ ବାହାରେ ବି ଡିପୋଜିଟ୍ ହଉଛି। ଆଗକୁ ଯାଇ ଦେଖୁଥିଲୁ ଯୋଉ ଆପଣଙ୍କର ୱାଲ୍ ତିଆରି ହେଇଛି ଜିଓ ସିନ୍ଥେଟିକ ୱାଲ୍, ସେ ତ ଭାଙ୍ଗି ଯାଇଛି ପୁରା, ଦୌଡ଼ି ନଷ୍ଟ ହେଇଯାଇଛି, ସେଠି ପୁଣି ଆହୁରି ଆଉଥରେ ପଥର ପ୍ୟାକିଂ କରା। ନିଶ୍ଚିତ ଦୌଡ଼ି ଦୌଡ଼ି ଯେତିକି ଗ୍ୟାରେଣ୍ଟି ଦେଇଛନ୍ତି ସେ ଗ୍ୟାରେଣ୍ଟି ନାହିଁ। କେତେ ବର୍ଷ ହେଲା? 50 ବର୍ଷର ଗ୍ୟାରେଣ୍ଟି ଥିଲା, ଗ୍ୟାରେଣ୍ଟି 10 ବର୍ଷ ହେଇଛି, 10-12 ବର୍ଷ ହେଇଛି, କିନ୍ତୁ ଗ୍ୟାରେଣ୍ଟି ଯେତିକି ଦେଇଛନ୍ତି ସେ ଗ୍ୟାରେଣ୍ଟି ଦୌଡ଼ିରେ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଟାଇମ୍ ଟୁ ଟାଇମ୍ ରିପେୟାର ହବ, ଏ ତ କାଳଜୟୀ କଥା ନୁହେଁ, ୟାକୁ ଟିକେ ଆହୁରି ରିପେୟାର ଯାହା କହୁଛନ୍ତି ଦରକାର ପଡ଼ୁଛି, ଏବଂ ତାକୁ ଆହୁରି ଯେଉଁ ଡିଫେକ୍ଟଟା ଅଛି ଯେଉଁ ସ୍ଲୋପିଂଟା ହେଇନି କରାଯାଉ। ଆଜି ବନ୍ଧ ହବାରୁ ସିୱାଲ ହବାରୁ ଆଜି କେତେ ଗୁଡ଼ିଏ କୋଠାଘର ଆଖିକି ଦେଖାଯାଉଛି, ଏବଂ ଏଠି ପର୍ଯ୍ୟଟନ ପାଇଁ କରାହେଇଛି, ଇଏ ପର୍ଯ୍ୟଟନ ରାସ୍ତା ବି ଗୋଟେ ସିୱାଲ ହେଇଛି। ପର୍ଯ୍ୟଟନ ପାଇଁ କ'ଣ କରାଯାଇଛି? ଏ ଯୋଉ ଘର ଦେଖାଯାଉଛି, ହଁ ହଁ, ଇଏ ଘର ହେଇଛି, କ'ଣ ହେଇଛି? ପର୍ଯ୍ୟଟନ ଘର ହେଇଛି, ଯେତେବେଳେ ଧରନ୍ତୁ ଆସିବେ ବାତ୍ୟାରେ କି ଏଠି ପର୍ଯ୍ୟଟକ ଦେଖିବାକୁ ଆସିଲେ ପେଣ୍ଠ ବିଚ୍ କି ଧୂଳି ଝଡ଼ ହେଲା, ଯାଇକିରି ସାଇକ୍ଲୋନ୍ ସେଡ୍ ରହିବେ, ଏଠି ରହିବେ, ତାପରେ ଏଠି ଯୋଉ କଥା ହେଇଥିଲା ଯେ ଚେୟାର ପଡିବ, ସି ବିଚ୍ ଟାକୁ ଡେଭଲପ୍। ବର୍ଷେ ତଳେ ଗଣମାଧ୍ୟମରେ ଖବର ଆସିଲା ଯେ ଏଠି ଇକୋ ରିଟ୍ରିଟ୍ ହେଇଛି, ହେଇଛି, ଆମେ ତ କାଇଁ ଦେଖୁନୁ କିଛି ଅଛି କିଛି? ସେ ଇକୋ ରିଟ୍ରିଟ୍ ହୁଏ, ପୁଣି ଇକୋ ରିଟ୍ରିଟ୍ ପଳେଇ ଯାଏ, କିନ୍ତୁ ପ୍ରକୃତ ଇକୋ ରିଟ୍ରିଟ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା ପାଇଁ ଯାହା ଦରକାର ଥିଲା, ଏଠି ଚେୟାର ସିଷ୍ଟମ କଲେକ୍ଟର ପାଖରେ ପଇସା ରହିଛି, ବିଚ୍ଟାକୁ ଡେଭଲପମେଣ୍ଟ ହେଇଥାନ୍ତା, ଏଠି ଜଣେ ଇକୋନୋମି ଡେଭଲପ୍ ହେଇଥାନ୍ତା, ବସ୍ତାଏ ବାଦାମ ଆଣିଥିଲେ, ବସ୍ତାଏ ଟଙ୍କା ନେଇକିରି ଘରକୁ ଯାଇଥାନ୍ତା, ଯେଉଁ ଚିନ୍ତାଧାରା ଥିଲା, ଏଠି ବୋଟିଂ ହେଇଥାନ୍ତା, ଏଠି ଶ୍ରୀକାନ୍ତ ବାବୁ ନିଜେ ନେଇକିରି ଆମକୁ ସିୱାଲ ଶିବ ଦେଇଥିଲେ କଇଁଥା ପାଖରେ, ସେଠି ଗୋଟେ ବିଟ୍ ହାଉସ୍ ଅଛି, ସେ ବିଟ୍ ହାଉସ୍ରୁ ବୋଟିଂ ହେଇକିରି ଆସିଥାନ୍ତା, ବାଟରେ ଡଲଫିନ୍ ମଧ୍ୟ ଦେଖାଯାଇଥିଲା। ଏତେ ଯୋଜନା ପ୍ରସ୍ତୁତ ହେଇଥିଲା, ବହୁ ଯୋଜନା, କେତେବେଳେ ହେଇଥିଲା ସବୁ? ଇଏ ସେଇ 9-14 ଭିତରେ ରାଜନଗରରେ 166 ଗାଁକୁ ଇଲେକ୍ଟ୍ରି ଦେବା, ଦମକଳ କେନ୍ଦ୍ର କରିବା, କୋର୍ଟ କରିବା, 500 କୋଟି ଟଙ୍କାର ପଥର ପକେଇବା, ଏବଂ ଏଇ ସି ୱାଲ୍ରେ ଯୋଉଠି ଠିଆ ହେଇଛନ୍ତି 100 କୋଟି ଟଙ୍କା ଖର୍ଚ୍ଚ କରିବା, ଗୋଟେ ମ୍ୟାଜିକ୍ ଭଳିଆ କାମ, ମ୍ୟାଜିକ୍ କାମ ହେଇଥିଲା ବୋଲି ଆପଣ କହୁଛନ୍ତି। ଏଇଠି ଆମେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ସେ କଥାକୁ ମଧ୍ୟ ଆସିବା ଯେ ପେଣ୍ଠରେ ପର୍ଯ୍ୟଟନର ବିକାଶ ପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ଇକୋ ରିଟ୍ରିଟ୍ କରିବା ପାଇଁ ଏଠି କ'ଣ ସବୁ ବ୍ୟବସ୍ଥା ହେଇଥିଲା, ସେ ଫାଇଲ୍ କୁଆଡ଼େ ଗଲା, ନାଲି ଫତା ତଳେ ରହିଗଲା କି? ଏବେ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଆଲୋଚନା କରିବା। ପେଣ୍ଠରେ ଗୋଟିଏ ଦୃଷ୍ଟିରୁ ଲୋକଙ୍କ ସୁରକ୍ଷା କଥା, ଏଠି ଜିଓ ସିନ୍ଥେଟିକ୍ ୱାଲ୍ କଥା, ଅନ୍ୟପଟରେ ଏଠି ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଅନେକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି, କ'ଣ ସବୁ ହେଇଛି? ଏବଂ ତାର ଲୋକେ କହିବେ ଯେ ଆପଣ ପୂର୍ବତନ ସରପଞ୍ଚ ଥିଲେ, ଆପଣ ଟିକେ କୁହନ୍ତୁ କ'ଣ ଇକ୍ୱାଲିଟି ହେଇଥିଲା, ତମ୍ବୁ ମରା ହେଇଥିଲା? ଆଜ୍ଞା, ଏବେ ତ କାଇଁ ନାହିଁ, କୁଆଡ଼େ ଗଲା ସେ? ନାଇଁ, ମୁଁ ଟିକେ ପଛକୁ ପଳେଇବି, ଯେତେବେଳେ ପୂର୍ବତନ ବିଧାୟକ ଅଲେଖ ଯେଉଁ କଥା କହୁଥିଲେ ସେଇଟା ହେଉଛି ଗୋଟେ ବାସ୍ତବ ସତ କଥା। ସେତେବେଳେ ସମୟରେ ଆମେ ଗୋଟେ ଲାଗିଥିଲୁ ଯେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଏ ବେଳାଭୂମିକୁ, ସେ ସମୟରେ ଆମେ ଜନ ସ୍ୱାକ୍ଷର ଠାରୁ ଆରମ୍ଭ କରି ଯେତେବେଳେ ତଣ୍ଡାକୁଳରେ ଯଜ୍ଞ ହେଉଥିଲା ସେତେବେଳେ ଗୋଟେ ଟେଣ୍ଟ ପକେଇକିରି ଲୋକମାନଙ୍କର ମତାମତ ନେଉଥିଲୁ, ସବୁ ବିଭିନ୍ନ ପ୍ରକାର କଥା କରୁଥିଲୁ, ସେତେବେଳେ ସମୟରେ ଗୋଟେ ଟେମ୍ପରାରୀ, ଯେଉଁ କଥା ଅଲେଖ ବାବୁ କହୁଛନ୍ତି ସତ, ଯେ ଗୋଟେ ବୋରିଂ ପଏଣ୍ଟ ହେଇଥିଲା, ସେଠି ଟେମ୍ପରାରୀ ଭାବରେ ଆମେ ସେଠି
GI पाइप लाइन द्वारा पानी जगैथुलु एवं इलेक्ट्रिफिकेशन करथुलु सब किछि हेइतिला किंतु जते बेले 2014 मसिया पाखुरु जो गैप हैला 19 मसिया पर्यंत से गैप भितर आमे किछि पाइलु नै जते बेले कि अंशमान महाती विधायक थिले माने गैप माने जते बेले कांग्रेस विधायक जते बेले जो विकास रो हटा अटकी गेला ब्रेक लाग गेला आज्ञा आज्ञा तापर 2019 मसिया आसला परे जो इक्वालिटेड कथा कहउछन्ती वर्तमान जे विधायक अछन्ती ताको सहित पूर्ण मध्ये आमे लागिलु जे कि हमरा जेहेतु एटा नूतन हातिना पंचायत रे गठन हैला अनडिवाइडेड ब्राह्मण साहब एवं डेराकु नेइकरी एनु से विधायक संग लागिलु सेही सेही पूर्व कथा को जे इठी गुटे मान्यता मिलु जदी मान्यता मिलिबो जोटा जो कथाटा अलग हम कहउले जे इठी इकोनॉमिक रो डेवलप हबो इठी जो बस्ताई बादाम आनिबे कि हम अंचल रे पिला माने कोडी आळू कसा आनि कि बिकिबे जहा किछ हबो किंतु से कथा चालुथला बेले सेते बेले माने वर्तमान विधायक जो ध्रुव साहू अछंती ताको उद्यम फल इक्वालिटी आसिला जो इक्वालिटी आसिला से इक्वालिटी नवंबर मासरु स्टार्ट हैला मार्च 10 ना 15 रे सेटा बंद हैला 2021 आज्ञा एई 2021 नवंबर आरंभ हैला आरंभ हैला तापर मार्च रे मार्च 15 रे बंद हैला काई बंद हैला ने बंद रे एई पई बंद हैला जेहेतु सेटा जो तंबुर टेंट सु थिला एनु आ परे जो खरा तापर जो जून जुलाई रो जो बात्या वर्षा पवन पई एनु से जो तांकर सिस्टम अछि मु जति कि जानि छी मु ता बाबत एतेटा मु जानि नि मु जति कि जानि छी सेटा ही से इक्विटी जो 5 वर्ष पई जो निया जाई छी वर्तमान ताही नवंबर मास रु स्टार्ट हबो मार्च 15 रे मध्ये बंद हबो ताले माने ए जो पर्यटन रो ऋतुटा ए नवंबर रु स्टार्ट हे कि मार्च जाय चलिबो 5 वर्ष जाय ए तो नै 5 वर्ष जाय चलिबो नि वर्तमान जोटा टेंडर हे छी आमे जानि छु से एबे जो जे नै छंती से 5 वर्ष पई नै छंती ता परे पूर्ण तर चलिबो एटा उठे वर्तमान सरकार चाहूचंती जे एई जो इक्विटी हो किंबा आ परे जो दाबी जणा हेछि माननीय विधायक मध्ये जणाइचंती जे कि आमे पर्यटन स्थल लोटा मान्यता देबा पई ता सहित एटा इक्विटी रो संजयीकरण अच्छा एनु जे पर्यंत से जिंसटा न बाहरिछि से पर्यंत आमे उठे पर्यटन स्थल रो मान्यता देबा पई आमे दाबी रखि आसुछ अच्छा नै आपण जो अनुभव करतु ना जे एठी अपार संभावना अछि एठी पर्यटन रो विकास हेई पारिबो पर्यटन विकास हेले स्थानीय लोकंकर रोजगार बढ़िबो निश्चित भाव हम मु कहि रखिया पई चाहिबी सेठी जो पांच मासे जो कि 4 मासे जो इक्वालिटी हेला से इक्वालिटी ए श्रमिक माने थले ए गांर ए पाख गांर जो माने भी रहिले सेठी सुपरवाइजर ठारु आरंभ करिकि जो माने जो गार्ड सब जो माने रहितले समस्त पुओ झियो माने होचुंदी ए गांर ए पाख गांर बा मो पंचायत रो बा पाख पंचायत रो अच्छा एनु सेठी पई से माने 5 मास रे मध्ये से माने दरवा पाइचंती एटी रहिचंती सब कथा मध्ये हेइचि तार नवंबर रु मार्च प्रतिवर्ष 5 मास चालिबो पांच मास चली आज्ञा माने फुडी एथरक 22 रे नवंबर आरंभ आज्ञा हेले एक कथा को कोआ जाई ता भितरे जो कथाटा कहउतले पूर्वतन विधायक जो कथा कहउतले जे आमे जानिचु एबे भी सुधा आसीकरी जहां वर्तमान विधायक कहउतले सैंक्शन हे के आसीचि जोटा चेयर जोटा पड़िबो बा लाइट वोटिंग हबो आज्ञा जोटा वोटिंग सिस्टम हबो एथि पई जिल्लापालक स्तर रे उद्यम आरंभ हेचि बोले खाउ जे एमएलए हबा पर ता पूर्वुर नलिन मानथिला ता पूर्वुर किछि काम हेइ नै राजनगर ब्लॉक अच्छा नरु पूर्वुर जे एमएलए थिले किछि काम हेइ नै महाकलपडा हेइ नै कि राजनगर ब्लॉक रे हेइ नै अच्छा तेणु जितने अलग विजु जनता थे कह अनुसार बहुत कम हो राजनगर किसी अच्छे ठीक कथ मानी लगे विजु जनता विधायक तो है कि विजु जनता विधायक पर अंशुमान महांती है से 5 वर्ष कम किसी ना राजनगर तो ये आप कौन चाहते आम चाहिए जो विधायक विकास चाहते आप बेलाभूमि 12 मासे ये खुला रहु एठी स्थानीय युवक को रोजगार मिलू एठी जब विकास हवा कथा विकास हो विकास आगे हम तक वर्तमान विधायक हाथ को नहीं तो ये 2 वर्ष विधायक होती तेणु बहुत कम किसी करेंगे बोले आम आगे विश्वास करते बहुत किसी बाकी अच्छी बहुत ही बाकी ठीक अच्छे सर कहतु लोकों भितर विश्वास अच्छी जीक ये 5 मास जदि होता ये पूरा 12 मास धरिकी चलो नहीं संतरस्त पेंठवासी केवल कथाटा ये उठेनि जो पर्यटन विकास कथाटा उठुचे और विकास चित्र जो देखाऊँचे और भितरकनिका विश्वप्रसिद्ध भितरकनिका से संजोग रही पेंठ बेलाभूमि ये ऐतिहासिक पेंठ बेलाभूमि सहित रही घुगटेला देप जो ब्रिटिश अमल गोटे बिल्डिंग से रही जो जहाज से लगे बाट बाट अच्छे आप बरुण देखिए जावाई तेणु बरुण एवं पेंठर बेलामीर विकास पाई जो राज्य सरकार गोटे इक्वालिटी गत वर्ष जो आरंभ कले से कार्यक्रम ओडिशा रे जो 7 जगह गत वर्ष तो होता है ए वर्ष 7 जगह आम पेंठ को निला से तार टेक्निकाल जो जहाँ को दि गए राजस्थान रोटे बाहर कंपानी की देदेले जहाद्वारा कि जो ओडिशा जे भल करते मान पर्यटन को आकर्षण करने विदेश विदेश पर्यटन आसबे खाइबा रहा जो जो टेन्ट गुड़ा हवा कथा जो माने आकर्षण हवा कथा ये जो राजस्थान जी आसे से गोटा मुनाफा खोर जी आसे और सीए एभली भाव में कले जो पर्यटक जितकी आसवा कथा आशा रखुले जो पेंठ बेलाभूमि ये गोटे पर्यटन बेस आकर्षण केन्द्रबिंदु हम कि सफल है ना विफल भाव में रहा मनीष बाबू ये जहाँ कहते आज्ञा वरिष्ठ सांबादिक
ଯେ ପ୍ରକୃତରେ ମୁନାଫାକର ବ୍ୟବସାୟ ଥିଲେ ସେଥିପାଇଁ ହେଇପାରିଲାନି ଲୁଟିକି ନେଇଗଲେ ପଇସା କିନ୍ତୁ ସତ କଥା କହିବେ ସବୁ ବିଭାଗରେ ସେମିତି ଅଛି କିନ୍ତୁ ବର୍ତ୍ତମାନ ନବୀନ ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକ ସରକାର ଆମର ଯେତେ କଡ଼ାଗଣ୍ଡା ଅଛନ୍ତି ତା ଭିତରେ ଆପଣ ଦେଖନ୍ତୁ ଅଫିସର ମାନେ ଚୋରି କରୁଛନ୍ତି ତାକୁ ଭିଜିଲାନ୍ସ ଧରିକିରି କଡ଼ା ଆଇନ ସହିତ ତାଙ୍କୁ ଆମକୁ ବାଧ୍ୟତାମୂଳକ ଅବସର ଦିଆଯାଉଛି କିନ୍ତୁ ଚୋରି ନାହିଁ ବୋଲି କହିପାରିବ ନା ଚୋରି ହେଉଛି କିନ୍ତୁ ଚୋରି ପାଇଁ ତାଗିଦା ବି ଏ ସରକାର ପିରିୟଡ଼ରେ ଚାଲିଛି କିନ୍ତୁ ନାଇଁ ଆପଣଙ୍କ ମନରେ ଗୋଟେ ଦୁଃଖ ଅଛି ନା ନାହିଁ ମାନେ ଗୋଟେ ପଟରେ ପର୍ଯ୍ୟାପ୍ତ ଏଠି ଅପାର ସମ୍ଭାବନା ଅଛି ତାକୁ ବିକାଶ କରିବା ପାଇଁ ଯାହା ହବା କଥା ହଉ ନା ଆମେ ବିକାଶ କରିବା କିନ୍ତୁ ଚୋରି ହେଲା ବୋଲିକିରି ଆମ ଘରଟା ଭାଙ୍ଗି ଦବା କିନ୍ତୁ ଆପଣ ମନରେ ଦୁଃଖ ଅଛି ଇଏ ହଉଛି ପେଣ୍ଠର ଦୁଃଖ ପେଣ୍ଠର ଦୁଃଖ କିଛି ନାହିଁ ଦୁଃଖ କିଛି ନାହିଁ କିଛି ନାହିଁ ଆପଣ ବିଜେପି ଅଛନ୍ତି ଦୁଃଖ ନାହିଁ କାହିଁକି ଦୁଃଖ ବେଲେ କଣ ଅଛି ଆମେ ତ କୋଠା ବାଡ଼ି କଲୁ ସବୁ କଲୁ ଆନନ୍ଦରେ ରହିଲୁ ଏଠି ଏବେ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି ନବୀନ ସରକାର ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ନବୀନ ସରକାର ଥିବେ ସେ ତାଙ୍କ ମନ ଦୃଢ କରିକିରି ଆମ ପାଇଁ ଲଢିବେ କିନ୍ତୁ ଆମ ପାଇଁ ବଡ଼ କାହା କଥାରେ ଏକମତ ହେବେ ମାନେ ଘନଶ୍ୟାମ ବାବୁଙ୍କ କଥାରେ ଏକମତ ହେବେ ନା ଏଠି ହେମନ୍ତ ବାବୁଙ୍କ କଥାରେ ଏକମତ ହେବେ ଯେ ସିଏ କହିଲେ ବାହାର ବ୍ୟବସାୟୀ ଆସିଥିଲେ ପଇସା ଲୁଟିକି ପଳେଇଲେ ଇଏ କହିଲେ କିଛି ଦୁଃଖ ନାହିଁ ଯାହା ହେଇଛି ବହୁତ ହେଇଛି ଆମେ ସୁରକ୍ଷିତ ଆମ ବେଳାଭୂମି ମଧ୍ୟ ସୁରକ୍ଷିତ ଆପଣଙ୍କର ଯେଉଁ ବରୁଣେଇ ଠାରୁ ଆପଣଙ୍କର ଏକକୁଳା ପର୍ଯ୍ୟନ୍ତ ଯେଉଁ ପୁରୀ ବିଚ୍ ଠାରୁ ଯେଉଁ ବିରାଟ ବିଚ୍ ଥିଲା ତାକୁ ସମୁଦ୍ର ଖାଇ ଶେଷ କରିଦେଲା ଏଇଟା ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ସେ ପାର୍କଟା ଏମିତି ବରୁଣେଇ ଦେଇକି ଯାଇକି ସିଙ୍ଗାରପୁର ପୁରୀ ଯାଇଛି ଏବେ ନ୍ୟାସନାଲ୍ ପାର୍କ ଭିତରେ ଏଇଟା ଅଛି ଏଇଟା ବି ଅଛି ତାପରେ ଏଟା ହେଉଛି ଗହୀରମଥା ଟ୍ରଟ ଏ ଯେଉଁ ସାଞ୍ଚୁଆରୀ ଏଟା ମଧ୍ୟ ଭିତରକନିକା ସାଞ୍ଚୁଆରୀ ମଧ୍ୟ ଆ ଭିତରେ ଯାଉଛି ଆମର କହିବା କଥା ଯେ ଆଜି ପେଣ୍ଠ ଓଡ଼ିଶାରେ ଏଭଳି ସ୍ଥାନକୁ ଯାଇଛି ଭିତରକନିକା ପରେ ଏଇଟା କାରଣ ବହୁତ ପର୍ଯ୍ୟଟକ 40 ଟଙ୍କା 50 ଟଙ୍କା ଦେଇକି ଯାଇପାରୁନାହାନ୍ତି ସେମାନେ ଏଠି ବହୁତ ପର୍ଯ୍ୟଟକ ଆସିକିରି ଏଠି କାଣ୍ଡି ହେଉଛନ୍ତି ବେଳାଭୂମିରେ ତେଣୁ ସରକାର ଏହାକୁ କରନ୍ତୁ ଗୋଟେ ସ୍ଥାୟୀ ଭାବରେ ଗୋଟେ ବିରାଟ ପର୍ଯ୍ୟଟନ କେନ୍ଦ୍ର ଅସ୍ଥାୟୀ ଭାବରେ ନୁହଁ ଇକୋ ନୁହଁ ସ୍ଥାୟୀ ଭାବରେ କରନ୍ତୁ ଯେଉଁଟାକି ଏହାର ସୁରକ୍ଷିତ ହେଇପାରିବ ଏବଂ ସ୍ଥାୟୀ ଭାବରେ କଲେ କାରଣ ଏଠି ବର୍ଷରେ ମାନେ ଜାଣିଛନ୍ତି ସମସ୍ତେ ସବୁ ମୁହୂର୍ତ୍ତରେ ଲୋକ ଏଠିକି ଆସୁଛନ୍ତି ସବୁ ମୁହୂର୍ତ୍ତରେ ଲୋକ ଆସୁଛନ୍ତି କେବଳ 5 ମାସ ନୁହଁ ତେଣୁ ସରକାର ଏହାକୁ ନିରପେକ୍ଷ ଭାବରେ ସୁନ୍ଦର ଭାବରେ ସଜାନ୍ତୁ କାରଣ ଏଇ ଯେଉଁ ବରୁଣେଇ ମୁହାଣ ଏଠି ମଧ୍ୟ ହୁଏନସାଙ୍ଗ ଆସିଥିଲେ 12ଶ୍ରତାବ୍ଦୀରେ ଏଇଠିକି ବିରାଟ ଏଇଟା ଗୋଟେ ପେଣ୍ଠ ପେଣ୍ଠ ମାନେ ଗୋଟେ ବାଣିଜ୍ୟ କେନ୍ଦ୍ର ଏଇଟା ଥିଲା ପେଣ୍ଠଟା ପେଣ୍ଠର ନାଁ ହେଉଛି ବାଣିଜ୍ୟ କେନ୍ଦ୍ର ଏଇଟା ସେତେବେଳେ ଗୋଟେ ବିରାଟ ବାଣିଜ୍ୟ କେନ୍ଦ୍ର ହେଉଛି ପେଣ୍ଠ ତେଣୁ ପେଣ୍ଠ ତାର ଯେଉଁ ଅତୀତ ଏବଂ ଗୌରବକୁ ରକ୍ଷା କରିବା ପାଇଁ ଏଠି ଓଡ଼ିଶା ସରକାର ସ୍ଥାୟୀ ଭାବରେ ପର୍ଯ୍ୟଟନ କେନ୍ଦ୍ର କରନ୍ତି 5 ମାସ ନୁହଁ କାରଣ ଏଠି ସବୁବେଳେ ଲୋକ ହେଉଛନ୍ତି ଆମର କହିବା କଥା ତେଣୁ ଲୋକଙ୍କର ଦୁଃଖ ଅଛି ବହୁତ କାରଣ ସମୁଦ୍ର ଯେତେବେଳେ ପୁରା ସ୍ମାସ୍ କରିଦେଇଛି ବେଳାଭୂଇଙ୍କି ବର୍ତ୍ତମାନ ପେଣ୍ଠ ଫେଣ୍ଠ କିଛି ତା ପାଖରେ ରହମାନ ପଡ଼ିବ ନାହିଁ ଦୁଃଖ ତ ବହୁତ ମଣିଷର ଅଛି ନା ଆଚ୍ଛା ଆପଣ ଟିକେ କୁହନ୍ତୁ ହଁ ପର୍ଯ୍ୟଟନ ବାବଦରେ ଆପଣ ଟିକେ କୁହନ୍ତୁ ଯେ ଏଠି ଭିନ୍ନ ମତ ଆସିଲା ସେ ବିଜେଡ଼ିରେ ଅଛନ୍ତି ବୋଲି କହୁଛନ୍ତି ଯେ କିଛି ଦୁଃଖ ନାହିଁ ଯାହା ହେଉଛି ନବୀନ ବାବୁ କରୁଛନ୍ତି ବିକାଶ ହେଉଛି ଇଏ ଲୋକେ ସୁରକ୍ଷିତ ଅଛନ୍ତି ବେଳାଭୂମିର ବିକାଶ ହେଉଛି କିନ୍ତୁ ପ୍ରକୃତରେ ଆପଣ ଏଇଠି ଦେଖିକି ଲାଗୁନି ଯେ ଅପାର ସମ୍ଭାବନା ଅଛି ରାଜନଗରରେ ମୋ ଆଖିରେ ମୁଁ ଅପାର ସମ୍ଭାବନା ଦେଖିଥିଲି ଏବଂ ଏଠି ଯେଉଁ ସମ୍ଭାବନା ଅଛି ଏ ସମ୍ଭାବନାକୁ ଯଦି ପରିପୁଷ୍ଟ କରିହୁଅନ୍ତା ତାହେଲେ ଆମର ଏଇ ଲୋକମାନେ କେରଳ ଆଉ ସୂତାକଳ ସୁରଟ କି ଦିଲ୍ଲୀ ପାଣି ପାଇପ୍ କରିବାକୁ ଯାଆନ୍ତି ଯାଉଛନ୍ତି ଏଠୁ ଲୋକ ଯାଉଛନ୍ତି ପ୍ରତ୍ୟେକ ଗାଁରେ ଲୋକ ଏଠିକି ଯାଉଛନ୍ତି ଦିଲ୍ଲୀ ଯାଉଛନ୍ତି 60 ଗାଁ କଥା ଯୋଉ ଆମେ ଆଲୋଚନା କରୁଛେ ବହୁତ 60 ଲୋକ ଅଛନ୍ତି ପ୍ରତ୍ୟେକ ଗାଁରୁ ଯାଉଛନ୍ତି ଆଚ୍ଛା ତେଣୁ ମୋର କହିବା କଥା ହେଉଛି ଏଠି ଯେଉଁ ଅପାର ସମ୍ଭାବନା ଅଛି ପେଣ୍ଠା ଭଳିଆ ସୁନ୍ଦର ବେଳାଭୂମି ଅଛି ବରୁଣେଇ ଠାକୁରାଣୀ ଏଠି ଅଛନ୍ତି ଜଙ୍ଗଲ ଭିତରେ ଅଛନ୍ତି ଏଠି ଅଗନ୍ୟାସୀ ପାଖରୁ ଆମର ଏକକୁଳା ପର୍ଯ୍ୟନ୍ତ ଯେଉଁ କଇଁଛ ପ୍ରଜନନ କେନ୍ଦ୍ର ଏବଂ ଭିତରକନିକା ମୁଁ କହୁଥିଲି ଯଦି ରାଧାନାଥ ରଥ ଚିଲିକା ନ ଯାଇଥାନ୍ତା ଏଠି ରାସ୍ତାଘାଟ ଥାଆନ୍ତା ସେ ଉତ୍କଳ କମଳ ବିଳାସ ଦୀର୍ଘିକା ମରାର ମାଳିନୀ ନୀଳାମ୍ବୁ ଚିଲିକା ନ ରଖି ଭିତରକନିକାର ବିଭବର ଗାଥାକୁ ଲେଖିଥାନ୍ତେ ସାତ ଭାଇର ଷ୍ଟୋରି ଅଛି ସେଠି ସମୁଦ୍ର ଆହୁରି ଏକ ସୁନ୍ଦର ବେଳାଭୂମି ସାତ ଭାଇର ଅଛି ତେଣୁ ସାତ ଭାଇର ଗୋଟେ ଝୁଲା ପୋଲ କରି ଭିତରକନିକା ଏବଂ ଆମର ପେଣ୍ଠ ୟାକୁ ଯଦି ଗୋଟେ କମ୍ପୋଜିଟ୍ ଟୁରିଜିମ୍ ହୁଅନ୍ତା ସାତ ଭାଇଆ ଭିତରକନିକା ଆଉ ପେଣ୍ଠ ଆଉ ବଳଦେବଜୀ ମନ୍ଦିର ଆଉ ଏଠି ଯେଉଁ ବୁଦ୍ଧ ଖୋଲ ସବୁ ଅଛି
ତାକୁ ଯଦି ନେଇକରି ଗୋଟେ ଆପଣ ଯଦି ଉଦ୍ୟମ କରିଥିଲେ ଆପଣ ତ କହୁଥିଲେ ଯେ ବହୁତ ଗୁଡ଼ିଏ ପ୍ଲାନିଂ ହେଇଥିଲା ସେ ପ୍ଲାନିଂ ସବୁ ଫାଇଲ୍ ତଳେ ନାଲି ଫିତା ତଳେ ରହିଗଲା ବହୁତ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେଠି ଯେଉଁ ଏବେ ଯେଉଁ ଘରଟା ତିଆରି ହେଲା ଭିତରକନିକାରେ ଯେଉଁ ଉଦ୍ଘାଟନ ହେଲା ତାକୁ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଭିତରକନିକା ଭିତରେ ଅନେକ ରିନୋଭେସନ୍ କାମ ହେଇଥିଲା ରାସ୍ତାଘାଟ ରାଜନଗରରେ ନଥିଲା ରାଜନଗରରୁ ତାଳଚୁଆ ପର୍ଯ୍ୟନ୍ତ ସେଠି ଶ୍ରୀକାନ୍ତ ବାବୁ ଟିଚର ଥିଲେ ସେ ଯାଇପାରନ୍ତିନି ସାଇକେଲରେ ଆଜି ବସ୍ ଯାଉଛି ବସ୍ ଆସୁଛି ତାଳଚୁଆରୁ ଏବଂ କୋଠିଘାଟରୁ ବସ୍ ଯାଉଛି ବସ୍ ଆସୁଛି ତେଣୁ ଯେଉଁ ପର୍ଯ୍ୟଟନ ପାଇଁ ଯେଉଁ ଭିତ୍ତିଭୂମି ରାସ୍ତାଘାଟ ଇଲେକ୍ଟ୍ରି ପୋଲ ୟାକୁ ଆରମ୍ଭ ହୋଇଯାଇଥିଲା ଏବଂ ତାପରେ ବିକାଶଟା ଷ୍ଟାଗ୍ନେଟ୍ ହେଇଗଲା ଯାହା ସେମାନେ ଅନୁଭବ କରିଛନ୍ତି ଚଉଦ ପରେ ପ୍ରାୟ ବିକାଶର ଧାରାଟାକୁ ତଣ୍ଟି ଚିପା ହେଇଗଲା ଯେହେତୁ କଂଗ୍ରେସ ପ୍ରତିନିଧି କେହି ନାହାନ୍ତି ତେଣୁ ଆପଣ ସମସ୍ତେ କଂଗ୍ରେସ ଦୋଷ ଦେଇଦେଉଛନ୍ତି ତା ନାହିଁ ଦୋଷ କଥା ନାହିଁ ସେଇ ପରିମାଣରେ ସେମିତି କ'ଣ ଆଜ୍ଞା ଜଣେ ଜନ୍ମ ହେଲେ ଆମକୁ 50 ବର୍ଷ ହେଲାଣି 50 ବର୍ଷ ହଉନି ସେ ଯଦି କେମ୍ପା କୁଜା ହେଇକିରି 50 ବର୍ଷ ହେଲା ତାର ମୂଲ୍ୟ କ'ଣ ତାର ବିକାଶ ସବୁ ସ୍ତରରେ ହେବା ଦରକାର ଆମର ପୂର୍ବତନ ଆମର ଏମ୍ଏଲ୍ ମହୋଦୟ ଅଛନ୍ତି ବା ଆମର ଶ୍ରଦ୍ଧା ଆମ ପୂର୍ବତନ ସରପଞ୍ଚ ମଧ୍ୟ କହିଲେ ହଁ କିଏ କ'ଣ କରିଛି ବା ନ କରିଛି ବର୍ତ୍ତମାନ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏଟା ବିକାଶ ଅଛି କି ବିନାଶ ଅଛି ଟପିକ ପେଣ୍ଠ ଦୁଃଖରେ ଅଛି କେବଳ ପେଣ୍ଠ ଦୁଃଖରେ ନାହିଁ ରାଜନଗର ବ୍ଲକ ବି ଦୁଃଖରେ ଅଛି ଆପଣ ବି ଦୁଃଖରେ ଅଛନ୍ତି କିଏ କ'ଣ କରିଛି ବା ନ କରିଛି ପ୍ରକୃତି ଆଗରେ ମଣିଷ କ'ଣ ବା କରିପାରିବ ଆଜ୍ଞା ପ୍ରକୃତିର ତାଣ୍ଡବକୁ ମଣିଷ ଚାହିଁଲେ କିଛି କରିପାରିବ ନାହିଁ ମାତ୍ର ପବନ ପାଇଁ ଆମେ ଘରକୁ ଛପର କରୁଥାଏ କିନ୍ତୁ ଯଦି ପବନ ଚାହିଁବ ସେ ଘରକୁ ରଖିପାରିବ ନାହିଁ କ'ଣ ବିକାଶ ହେଇଛି ନ ହେଇଛି ଏ ପେଣ୍ଠରେ ବା ସମୁଦ୍ର ଦ୍ୱାରା ଆମର କ'ଣ କ୍ଷତି ହେଉଛି ବା ଚାଷୀମାନଙ୍କର କ'ଣ କ୍ଷତି ହେଉଛି ସମ୍ପୂର୍ଣ୍ଣ ରୂପେ ସବୁ କ୍ଷତି ହେଉଛି ଚାଷୀ ଚାଷ କରୁନାହିଁ କ'ଣ ପାଇଁ ଚାଷୀ ଚାଷ କରୁନାହିଁ ତାର କାରଣ କ'ଣ ଆପଣମାନେ ଦେଖୁଥିବେ ସାଲାଇନ ଏ ଯେଉଁ ପବନଟା ହେଉଛି ଆପଣ ନଡ଼ିଆ ଗଛକୁ ଦେଖନ୍ତୁ ତ ଆପଣ ଏ ବାଉଁଶ ଗଛକୁ ଦେଖନ୍ତୁ ତ ଆପଣ ଏ ଜମିକି ଦେଖନ୍ତୁ ତ ଗୋଟେ ଜିନିଷ ହେଉଛି କ'ଣ ଚାଷୀ କ'ଣ ପାଇଁ ଚାଷ କରୁନାହିଁ ପ୍ରକୃତି ପାଇଁ ଚାଷ କରୁନାହିଁ ଆଚ୍ଛା ତାହେଲେ ଆପଣ କହୁଛନ୍ତି ଲୁଣା ପବନ ମାଡ଼ ହେଉଛି ସେଥିପାଇଁ ଚାଷ ପ୍ରଭାବିତ ହେଉଛି ନିଶ୍ଚିନ୍ତ ପ୍ରକୃତି ଆଗରେ କେହି ତିଷ୍ଠି ପାରିବେନି କିନ୍ତୁ ଠିକ ଅଛି ଯେତିକି କରିବା କଥା ସେତିକି ହେଉ ନାହିଁ ଯେତିକି କରିବା କଥା ଜନପ୍ରତିନିଧି ମାନେ ସେତିକି କରୁନାହାନ୍ତି ବା ସରକାର କରୁନାହାନ୍ତି ବା ସରକାର ମଧ୍ୟ କରୁନାହିଁ ଯୋଉ ଆମର ନେତା ଆସିଲେ ଆଗକୁ ତାଙ୍କ ବାଟ ସିଏ ଜିତିଗଲା ପରେ ତାଙ୍କ ବାଟରେ ସିଏ ଚାଷୀ ଖରାପ ଦେଖ ଆନ୍ଧ୍ର କାହିଁ ପେଣ୍ଠ କାହିଁ ବେଣା ହୁଏ କାହିଁ ଆନ୍ଧ୍ର ଦେଖ 22 ବର୍ଷ ହେଲା ଏ ଜାଗାରେ ବିଜେଡି ବି ଯାଉଛି 22 ବର୍ଷ ହେଲା ଆମେ ପାଣି ମିଠା ପାଣି ପାଉନି ଜୁନ ମାସ ଜୁଲାଇ ହେଇଗଲା ଆସି ମିଠା ପାଣି ଟୁଆ ନାହିଁ ମାନେ ଚାଷ ଜମିରେ ପାଣି ନାହିଁ ଆପଣ ପାଣି ନାହିଁ ଗୋଟେ ଲଙ୍କା ଲଗେଇବାକୁ ପାଣି ନାହିଁ ଏଠି କୋଉ ପାଇଁ ଆମେ କ'ଣ ଗଭର୍ଣ୍ଣମେଣ୍ଟର ସାବତ ପୁଅ ନା ବଡ଼ ପୁଅ ଆପଣ ତ ମୋ ପରିବାରରେ ସରକାରଙ୍କର ମୋ ପରିବାର ବାହାରକୁ ଯାଉଛୁ ଆପଣ ତ ସରକାରଙ୍କ ପରିବାର ଦିଦି ବର୍ଷ ପଢିକି ରହୁଛୁ କାହିଁ ରହୁଛୁ ଗରିବ ଲୋକ ଖାଇବାକୁ ପାଉନୁ କିଛି ଯଦି ଆମେ ପାଣି ମନ୍ଦା ପାଇମୁ ଲଙ୍କା ଦି ଗଛ ଭେଣ୍ଡି ଦି ଗଛ ଲଗେଇଲେ ଆମ ପରିବାର ବଞ୍ଚିବେ ଆପଣ ବାହାରକୁ ଯାଉଛନ୍ତି ଆମକୁ ନାହିଁ ଦୟା ଆଚ୍ଛା କାମ କରିବା ପାଇଁ ବାହାରକୁ ଯାଉଛନ୍ତି ବାହାରକୁ ଦିଦି ବର୍ଷ ଏଇ ଲକଡାଉନରେ ପଡିକି ରହିଥିଲୁ ଏଇ ଆମର ଧ୍ରୁବ ସାହୁ ପାଖରେ ରଖନ୍ତୁ ଫୋନ କନୁ କହିଲେ କ'ଣ ଆମକୁ ପଚାରିକି ତମେ ବାହାରକୁ ଯାଇଛ ଅଂଶୁମାନେ କ'ଣ ଆମର ଏମ୍ଏଲ୍ ଥିଲେ ତାଙ୍କ କତିକି ଫୋନ କନୁ କାହିଁ ଇଏ ସୁନୁ ସୁରୁ ସୁହିର ସିଏ ଫାଇଟ୍ ଲଗେ ଝିଅ ପିଲାଙ୍କୁ 400-500 ପିଲାଙ୍କୁ ଆଣିଛି ଆଚ୍ଛା ଇଏ କ'ଣ ଆର ମହତ ନଥିଲା ପଦେ କହିବାକୁ ଆମକୁ ଉତ୍ତର କରୁଛି କ'ଣ ତମେ ପଚାରିକି ଆମକୁ ଯାଇଥିଲ ବାହାରକୁ ଆମେ ନା ମିଠା ପାଣି ପାଉନୁ ଆସି ନଳିନୀ ମହାନ୍ତି ଯାଇଛି ଆମ ଧ୍ରୁବ ବାବୁ ଆଚ୍ଛା ଆଚ୍ଛା କହିଲେ ଆମକୁ ପଚାରିକି 300 ପିଲା ଝିଅ ପିଲା ସେଠି କାନ୍ଦୁଛନ୍ତି କୋଉ ରାଜ୍ୟରେ ଅଂଶୁମାନ କାହିଁ ସୁନୁ ସୁର କୋଉ ରାଜ୍ୟରେ ମୁଁ ବାଲି ନାଇଁ କୋଉ ରାଜ୍ୟରେ କାନ୍ଦୁଛନ୍ତି ଝିଅ କେରଳରେ ଯାହା ଏଠି ଅଲେଖ ବାବୁ କହୁଥିଲେ ଯେ ଆପଣଙ୍କ ଅଞ୍ଚଳରୁ ବହୁତ ପିଲା ଆପଣ କହୁଛନ୍ତି ଝିଅମାନେ ବି ବାହାର ରାଜ୍ୟରେ କାମ କରୁଛନ୍ତି ଏଠି କାମ ପାଉନାହାନ୍ତି ଏଠି ବି କାମ ପାଉନାହାନ୍ତି 32 ବର୍ଷ ଏବେ ତ ଇଏ 5-10 ବର୍ଷର କଥା ଯୋଉମାନେ 32 ବର୍ଷ ଶାସନ କରିଛନ୍ତି ତାଙ୍କ କାଳ ଭିତରେ ବି କିଛି ହେଇନାହିଁ ଆଚ୍ଛା ଯେହେତୁ ପୂର୍ବତନ ବିଧାୟକ ଅଲେଖ ବାବୁ ଯେତେବେଳେ ଆସିଲେ 9-14 ପର୍ଯ୍ୟନ୍ତ ରାଜନଗର ମାଟିରେ କୌଣସି ଗୋଟେ ରାସ୍ତା ମାନେ ରାସ୍ତା ବି ନଥିଲା ଏଇ ପେଣ୍ଠ
ଏଇ ପେଣ୍ଠକୁ କେତେ ପ୍ରକାର କାର୍ଯ୍ୟକ୍ରମ କରାହେଇକିନି ଏସବୁ କାର୍ଯ୍ୟ କରାହେଇଛି ନିଜେ ବସିକିନି କରିଛନ୍ତି ନିଜେ ବସି ରାତାରାତି ସବୁ ତାଳଚୁଆରୁ ଦାଙ୍ଗମାଳ ଦାଙ୍ଗମାଳରୁ ଯୋଉଠି ବି ପୋଲ ନାହିଁ ପୋଲ ବି ହେଇଛି ରାସ୍ତାଘାଟ ହେଇଛି ପିଚୁ ରୋଡ୍ ହେଇଛି କଂକ୍ରିଟ ଢଳେଇ ରାସ୍ତା ହେଇଛି ଏ ମାନେ 5 କିଲୋମିଟର ଗଛ ଲଗା ହେଇଛି ମାନେ ମାନେ ବିଭିନ୍ନ ରକମ ପ୍ରୋଜେକ୍ଟ କରାହେଇଛି ଏଇ ଯିଏ କହୁଛନ୍ତି ସେ ବିଜୁ ସରକାର ମାନେ ନବୀନ ପଟ୍ଟନାୟକ ଅମଳର ହଉ କି ବିଜୁ ପଟ୍ଟନାୟକ ଅମଳର ହଉ ସେ 50 ବର୍ଷ ଶାସନ କଲେଣି ଏଠି ଆଉ ନେତା କଣ ନଥିଲେ ତାଙ୍କ ମନକୁ କାହିଁ ଏ କଥା ଆସୁନଥିଲା କାହିଁ ଅଲଗାଙ୍କ ମନକୁ ଆସିଲା ଯେ ଆଜି ତେଣୁକରି ସେ ବିଜେଡି ଗଭର୍ଣ୍ଣମେଣ୍ଟ ହଉ କି କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଉ ଲୋକର ମାନେ ଚିନ୍ତାଧାରା ରହିବା ଦରକାର ଗୋଟେ ଏମଏଲଏଙ୍କର ଯିଏ ବି ବିଧାୟକ ହୁଅନ୍ତୁ ତାଙ୍କର ଚିନ୍ତାଧାରା ରହିବା ଦରକାର ଯେ କେମିତି ରାଜ୍ୟର ବ୍ଲକ ଉନ୍ନତି ହଉ କି ମାନେ ଡେଭଲପମେଣ୍ଟ ହଉ ତା ଅର୍ଥ ନୁହଁ ଯେ ଯିଏ ଆସିଲେ ଆଗରୁ ତ ମାନେ 32 ବର୍ଷ ଲୋକ 27 ବର୍ଷ ଶାସନ କରିଛନ୍ତି ସେ ତ ମାଟି ମୁଠାଇ ପକେଇ ନଥିଲେ କିନ୍ତୁ ଇଏ 5 ବର୍ଷ ଭିତରେ 32 ବର୍ଷର ଶାସନ ଭିତରେ ଏମାନେ 5 ବର୍ଷରେ କରିଛନ୍ତି ତାହେଲେ ଆପଣ କହୁଛନ୍ତି ଯାହା କିଛି ହେଇଛି ଅଲଗାଙ୍କ ସମୟରେ ତାପରେ ଆଉ କିଛି ହେଇନି କିଛି ହେଇନି ଠିକ୍ ଅଛି ଆମେ ସମୟ ସରି ଆସୁଛି ଆମେ ସାରିବା କିନ୍ତୁ ଆପଣ ଲାଷ୍ଟ କମେଣ୍ଟ ଏଇଠି କୁହାଯାଉଛି ଯେ କାହା ସମୟରେ କ'ଣ ବିକାଶ ହେଇଛି ଆଉ କ'ଣ ହେଇପାରିଥାନ୍ତା ଆମେ ଅତୀତକୁ ଯଦି ଟିକେ ଫେରିଯିବା ଅଲେଖ ବାବୁଙ୍କ ସମୟରେ ଯାହା ହେଇଥିଲା ଯେଉଁ 5 ବର୍ଷରେ ତା ପୂର୍ବରୁ କ'ଣ ହେଇଛି ଆପଣ ତ ପୁରା ସାମ୍ବାଦିକତା କରିଛନ୍ତି ଏଠି ଏ ପେଣ୍ଠ ଅଞ୍ଚଳ ବା ରାଜନଗରର ଏ କୋଷ୍ଟାଲ ଉପକୂଳ ଅଞ୍ଚଳ କେତେ ବିକାଶ ହେଇପାରିଥାନ୍ତା ଏବଂ କେତେ ହେଇଛି ନା ବିକାଶର ଧାରାକୁ ବର୍ତ୍ତମାନ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବିକାଶ ଧାରାକୁ ନେଇକରି ଯେଉଁ ଗୋଟେ ନକ୍ସା ତିଆରି କରିଛନ୍ତି ସିଏ ତା ଧାରା ଚାଲୁ କିନ୍ତୁ ଏଠି ଯେତେବେଳେ ପ୍ରକୃତିର ଗୋଟେ ତାଡ଼ନା ଚାଲିଛି ପ୍ରକୃତିର କୋପ ଭିତରେ ଯେତେବେଳେ ଆମର ସାତଭାୟା ବିଲୀନ ହେଇଯାଇଛି ଏବଂ ଆଉ ଦିନ କେଇଟା ପରେ ଯେତେବେଳେ ପେଣ୍ଠ ଯାଉଛି ସମୁଦ୍ର ଗର୍ଭକୁ ତେଣୁ ପେଣ୍ଠ ଗାଁକୁ ସୁରକ୍ଷା ସହିତ ପେଣ୍ଠ ଗାଁ ସହିତ ସଂଲଗ୍ନ ରହିଛି 60 ଗାଁ ତାହା କେମିତି ସୁରକ୍ଷା ହେବ ଯାହା ଏଠି ବନ୍ଧୁ ରଖୁଥିଲେ ଯେମିତି ପାରାଦ୍ୱୀପରେ ବଡ଼ ବଡ଼ ପଥର ସବୁ ରଖାହେଉଛି ସେଇ ପଥର ବନ୍ଧ କରାଯାଉ କବି ବନ୍ଧୁ ହେମନ୍ତ ବାବୁ ଯେଉଁ କହୁଥିଲେ ଯେ ବିଶାଳ ଏନ୍ତାଳପଣ ଗୋଟେ ସୃଷ୍ଟି କରାଯାଉ ତାହା ମଧ୍ୟ ଗୋଟେ ଗ୍ରହଣୀୟ କାହିଁକିନା ଆପଣ ଦେଖନ୍ତୁ 1999 ମହାବାତ୍ୟା ଯେତେବେଳେ ହେଲା ଏଠି ରାଜନଗର କଦଳୀପଟି ଚିରିଲା ନାହିଁ ଏଇଥିପାଇଁ ଯେତେବେଳେ ଜଗତସିଂହପୁରରେ ଲୋକ ହଜାର ହଜାର ଲୋକ ମୃତ୍ୟୁମୁଖ ପଡ଼ିଲେ ସେଠି ଯେହେତୁ ଭିତରକନିକାରେ ହେନ୍ତାଳବଣ ଅଛି ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁରକ୍ଷା ବଳ ଭିତରେ ରାଜନଗର ହେନ୍ତାଳବଣଟା ଆପଣଙ୍କର ବରୁଣେଇ ମୁହାଣରେ ସେଇଟା ପ୍ରକୃତି ତିଆରି କରିଛି ତେଣୁ ସବୁ କଥା କରାଯାଉ ଏବଂ ପର୍ଯ୍ୟଟନର ବିକାଶ ପାଇଁ ଯେଉଁ ସ୍ୱରଟା ଏଠି ଉଠିଛି କାହିଁକିନା ଯେହେତୁ ଏଠି ଐତିହାସିକ ପଟଭୂମି ଏବଂ ଯାହା ଇତିହାସର ସବୁ କିମ୍ବଦନ୍ତୀଟି ଭରି ରହିଛି ପେଣ୍ଠ ବେଳାଭୂମିରେ ତେଣୁ ରାଜ୍ୟ ସରକାର ଆର ବିକାଶକୁ ଇକ୍ୟୁରିଟିରେ ଯେଉଁ 5 ମାସ ରଖୁଛନ୍ତି ସେଟା ନ କରାଯାଇ ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ 12 ମାସ କରନ୍ତୁ 12 ମାସ ଖାଲି କରାଯିବା କଥା ନାହିଁ କାହିଁକିନା ଯେତେବେଳେ ଆପଣଙ୍କର ନୂଆ ବର୍ଷ ଦେଖନ୍ତୁ ଜାନୁଆରୀ 25 ତାରିଖ ଦେଖନ୍ତୁ ଗୋଟେ ହଜାର ହଜାର ଏଠି ପର୍ଯ୍ୟଟକମାନେ ସବୁ ଆସନ୍ତି ଲୋକାଲ ପର୍ଯ୍ୟଟକମାନେ ସମସ୍ତେ ଏଠି ରାଜସ୍ଥାନର ବ୍ୟବସାୟ ତେଣୁ ଯେଉଁ ବାହାର ରାଜ୍ୟର ଯେଉଁ ଏଇ ବର୍ଷ ଯେଉଁ କରାହେଇକି ଯେଉଁ ଅସୁବିଧାଟା ହେଲା ତାର ଯେଉଁ ଭିତ୍ତିଭୂମିଟା ଯେଉଁ ଭୁଶୁଡ଼ି ପଡ଼ିଲା ଯେଉଁଠି ପର୍ଯ୍ୟଟକ ଆସିଲେ ନାହିଁ ତେଣୁ ବାହାର ରାଜ୍ୟ ନୁହେଁ ଆମ ରାଜ୍ୟର ଯେଉଁମାନେ ଅଛନ୍ତି କଳାକୃତି ଆମ ରାଜ୍ୟର କ୍ରାଫ୍ଟକୁ ନିଆଯାଉ ଏବଂ ସୁନ୍ଦର ଭାବରେ ଏଇ ପେଣ୍ଠରେ ବେଳାଭୂମିର ବିକାଶ କରିବା ପାଇଁ ଇକ୍ୟୁରିଟି ନୁହେଁ ଗୋଟେ ଲଙ୍ଗ ଟର୍ମ ଇକ୍ୟୁରିଟି କରାଯାଉ 60 ବା 65 ଗାଁର ଲୋକଙ୍କ ଜୀବନ ସୁରକ୍ଷିତ ରହୁ ଡିମାଣ୍ଡ ହେଉଛି ଯେ ଏ ବନ୍ଧୁକ ଆହୁରି ଉଚ୍ଚା କରାଯାଉ ବଡ଼ ବଡ଼ ପଥର ଲଗାଯାଉ ଆପଣ ଯେମିତି କହୁଥିଲେ ଯେ ପ୍ରାକୃତିକ ହେନ୍ତାଳବଣ ସୃଷ୍ଟି କରାଯାଉ ତା ସହିତ ଏଠି ବେଳାଭୂମିର ବିକାଶ କରାଯାଉ ଇଏ ହେଉଛି ମୋଟାମୋଟି ଭାବରେ ସମସ୍ତଙ୍କ ଦାବି ଏଥିରେ ଆପଣ ଆଉ କିଛି ଯୋଡ଼ିବା ପାଇଁ ଚାହୁଁଛନ୍ତି ରାଜସ୍ଥାନ କଥା କହୁଥିଲେ ଯେତେବେଳେ କାମ ଏଠି ପ୍ରଥମେ ଭଙ୍ଗା ଭଙ୍ଗ କଲା କୋଟି କୋଟି ଟଙ୍କାର ମାଟି ଫାଟି ପଡ଼ିକିରି ତା ସେତେବେଳେ ଅତର୍କିତ ଭାବରେ ମଧ୍ୟ ଏଇଠି ଅଫିସରମାନେ ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଏଇଠି ହଠାତ୍ ରାସ୍ତା ଭାଙ୍ଗିଯିବ ସେଇ ସମୟରେ ଅସ୍ଥାୟୀ ଭାବରେ ମାଟି ଫାଟି ପକେଇକିରି ସେତେବେଳେ ଅଫିସର ବି ପଇସା ଏଠି ଲକ୍ଷ ଲକ୍ଷ ଟଙ୍କା 9-14 ଭିତରେ ଯେତେବେଳେ ବିଧାୟକ ଥିଲେ ଅଲଗା ଅଲଗା ଗୋଟେ କମେଣ୍ଟ କରୁନାହାନ୍ତି ଯାହା ସେ କହୁଛନ୍ତି ଠିକ୍ କଥା କହୁଛନ୍ତି ଅଫିସର ଲୁଟ୍ କରିଛନ୍ତି ଆପଣ ତ ଥିଲେ ବିଧାୟକ ଜନପ୍ରତିନିଧି ଯଦି ଅଫିସର ଲୁଟିଛନ୍ତି ଆପଣ ଦବା ଦବା କଥା 9 ମସିହାରେ ଯୋଉ ବନ୍ଧ ଆଟାକ୍ କରିଥିଲା ସେଇ ସମୟରେ ବାଲି ବସ୍ତା ଦିଆ ହେଇକିରି ଟେମ୍ପୋରାରୀରେ ବନ୍ଧା ହେଲା ପରେ ତାପରେ ସିୱାଲ ହେଇଛି ତାପରେ ଆଉ କିଛି ନାଇଁ ଅଫିସର ଲୁଟିନାହାନ୍ତି କିଛି ପଇସା ସେଇଟା ଆପଣ କହିବେନି ଜାଣିଥିଲେ ବି କହିବେନି ନାଇଁ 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 ମୁଁ ଯେତିକି ଆଗରୁ ତ ବିଲକୁଲ ଫଲ୍ସ ବିଲ୍ ହଉଥିଲା ରାଜନଗର ଯାହା ଆମେ ଶୁଣୁଥିଲୁ କିନ୍ତୁ ଆମ ସମୟରେ ଗୋଟିଏ ଫଲ୍ସ ବିଲ୍ କାନକୁ ଆସିନାହିଁ ସବୁଯାକ ଟେଣ୍ଡର ପ୍ରୋସିଜିଅରରେ କାମ ହେଇଛି କର୍ମୀ କାମ ପାଇଲେନି ବୋଲିକିରି ସେମାନେ ଆଜି ପର୍ଯ୍ୟନ୍ତ ଆମ ମନ ମାନେ ମନ ଅଶାନ୍ତି କରିକିରି ହେମନ୍ତ ବାବୁ ଯାହା କହୁଛନ୍ତି ତାହେଲେ ମିଛ କଥା କହୁଛନ୍ତି ହେମନ୍ତ ବାବୁ କେତେ ଟେକ୍ନୋଲୋଜି ବୁଝିଛନ୍ତି ମୁଁ ଜାଣିନାହିଁ କିନ୍ତୁ ସେଇଟା ଗୋଟେ ରାଜନଗର ମାନିଆ ଥିଲା ଯେ ଫଲ୍ସ ବିଲ୍ ହବ ପୁବେଇ ପବନ ଆସିବ
କିଛି ଲୋକ ବମ୍ବେ ହୋଟେଲରେ ସାଲାଇନ ଅଫିସ ଆସିବ, କିଛି ଲୋକ ଭତ୍ତା ସେଠି ପାଆନ୍ତି। ଏଇଟା ଗୋଟେ ଚିରାଚରିତ ରାଜନଗର ପ୍ରଥା ଥିଲା। ପୁରା ବ୍ରେକ୍ ହେଇଛି, ସାଧାରଣ ଲୋକଙ୍କୁ ପଚାରୁ ସେମାନେ କହିବେ ଲୁଟ ହେଇଛି। ଅଫିସର ଲୁଟ କରିଛନ୍ତି? ଅଫିସର ଲୁଟ କରି ଆଗେ ଆମର କିଛି ମାନେ ସେ ବିଷୟ ତ କିଛି ଅଭିଜ୍ଞତା ନାହିଁ, କିନ୍ତୁ ଭାଇ ବି କହୁଥିଲେ ଯାହା କହୁଛି ଅଲେଖ ଯାହା କରିଛି ବିଜୁ ଜନତା ଦଳ କରିଛି, ବିଜୁ ଜନତା ଦଳ କରିଛି ବୋଲି 25 ବର୍ଷ ଶାସନ ଲୋକ ବିଶ୍ୱାସ ଭରସାରେ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ଏଟା ଏକ ସତ୍ୟ। ରାଜନଗର ବିକାଶର ଚିତ୍ରଟା ଆମେ ଦେଖିଛୁ। ଆମେ ରାଜନଗର ଯୁବକ ହିସାବରେ ରାଜନଗରର ବିକାଶ ଆମେ ନ ପରେ ହିଁ ଦେଖିଛୁ, ନ ପୂର୍ବରୁ କିଛି ଆମେ ସେମିତି ଦେଖିନାହୁଁ। ତାଙ୍କ କହିବା କଥା ଏଥର ଅଫିସରଙ୍କ ପକେଟକୁ ବହୁତ ପଇସା ଯାଇଛି, ପୁବେଇ ପବନ ଯାହାକୁ କହୁଛନ୍ତି ଲୁଟ୍ଟା ଆମେ ଜାଣିଲେ କେମିତି? ଆମେ କ'ଣ ସେ ପଇସା ନା ଆମେ କ'ଣ ପଇସା ଖର୍ଚ୍ଚ କରିଥିଲେ ଆମ ହାତରେ ଗଣି ଦେଲେ କି ଆମ ପଇସା ଏତେ ଲୁଟ୍ ହେଇଗଲା ଆମେ ତା ପାଇଁ ଦୁଃଖ କରିବା? କିନ୍ତୁ ଆମେ ତାର ହିସାବ ନେଇନୁ, କିନ୍ତୁ କାମକୁ ତୁଳନା କରି ଯଦି ଭାଇ କହୁଥିବେ ଯେ କାଳେ ଲୁଟ୍ ହେଇଥିବ, କାମକୁ ତୁଳନା କରି ଆପଣ ହୃଦୟଙ୍ଗମ କରୁଛନ୍ତି? ମୁଁ ହୃଦୟଙ୍ଗମ କରୁନାହିଁ, ଯେତିକି କାମ ହେଇଛି ଠିକ କାମ ହେଇଛି। ଆପଣ ଯେତିକି ପଇସା କହିଲେ 100 କୋଟି ଟଙ୍କାର କାମ ହେଇଛି, ପ୍ରତି ବର୍ଷ ପଥର ପଡୁଛି, ପ୍ରତି ବର୍ଷ ପଥର ପଡିବା କଳା ଆବଶ୍ୟକତା ଅଛି, 100 କୋଟି ହେଲା ତ 50 ବର୍ଷର ଗ୍ୟାରେଣ୍ଟି। ନା ନା ଶୁଣନ୍ତୁ, ଯାହା କରାଯାଇଛି ତାର କାର୍ଯ୍ୟକ୍ରମ ପୁଣି ଚାଲିଛି, କାରଣ ଯଦି ନ ଚାଲି 50 ବର୍ଷ ପାଇଁ ହେଇଥିଲା କୋଉଠି 10 ଲକ୍ଷ ଟଙ୍କାର କାମ ହେଲେ 5 ଲକ୍ଷ ଟଙ୍କା ମାରି ଦଉଛନ୍ତି ଅଫିସର କର୍ମଚାରୀ, ଇଏ 100 କୋଟି ଟଙ୍କାରେ ମାରି ନଥିବାର ମାନେ କ'ଣ? ଜାଣିଛନ୍ତି ଅଲେଖ ବାବୁ ଦେଖୁଛନ୍ତି, ଅଲେଖ ବାବୁ ଅଛନ୍ତି ଟପ୍ରେ ଅଛନ୍ତି, ସେତେବେଳେ ଅଫିସର ମାନେ କ'ଣ କରୁଛନ୍ତି ଏ ଦେଶଟାକୁ ସେ କ'ଣ ଜାଣିନାହାନ୍ତି? ଶୁଣନ୍ତୁ ଆଜ୍ଞା ଟିକେ ଭାଇ, ଗୋଟେ ଏହାର ରିମାର୍କ ହଉଛି ଯେ କାମଟା ଆସେ କାମ ହୁଏ, ଅଫିସର ତାକୁ ତଦାରଖ କରିବେ, ଏଷ୍ଟିମେଟ୍ ଇଏ ହବ, କିନ୍ତୁ ତାରା ଦତ୍ତ ଜଣେ ଅନେଷ୍ଟ ଅଫିସର ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ଆତ୍ମଜୀବନୀରେ ଯେ ଏଇଟାକୁ ତ ଜିଓ ଟ୍ୟୁବ୍ଟା କଲା କିଏ ନା ଗ୍ଲୋବାଲ ଟେଣ୍ଡର ହେଇଥିଲା, ସେଥିରେ ୱାଲ୍ ରୋପ୍ର ଆମେରିକାନ କମ୍ପାନୀ ଜଏଣ୍ଟ ଭେଞ୍ଚର୍ର ଭେନ୍ୟୁ କୋର୍ ସାଙ୍ଗରେ ମିଶିକିରି କଲେ। ସେ କମ୍ପାନୀ କିଏ? ସେ ଲୋକ ଆମେରିକାନ କଣ୍ଟ୍ରିର ଆମେରିକାନ କଣ୍ଟ୍ରାକ୍ଟର, ତାଙ୍କର ସଂସ୍ଥା ହେଲା ୱାଲ୍ ରୋପ୍, ତା ସାଙ୍ଗରେ ଜଏଣ୍ଟ ଭେଞ୍ଚର ଇଣ୍ଡିଆର ଜଣେ କିଏ ମିଶିକିରି କରୁଥିଲେ। କରପ୍ସନ କଥା ମୁଁ କହିପାରିବିନି, ସେଟା ଅଫିସର କହିବେ, କିନ୍ତୁ ଶୁଣନ୍ତୁ ତାପରେ ମୁଁ ଗୋଟେ କମେଣ୍ଟ କହୁଛି ତାରା ଦତ୍ତଙ୍କର, ଓସିସି ନେଲା ଅନ୍ୟ ଯୋଉ 60 କୋଟି ଟଙ୍କାର କାମ, ଓସିସି ଯୋଉଟା ନିମ୍ନମାନର କାମ କରେ ବୋଲିକିରି ସାଧାରଣ ଲୋକଙ୍କର ବିଶ୍ୱାସ, ଓଡ଼ିଶାବାସୀଙ୍କର ବିଶ୍ୱାସ, କିନ୍ତୁ ତାରା ଦତ୍ତ ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି ଯେ ଏଇ ଯୋଉ ସି ୱାଲ୍ ହେଇଛି, ଓସିସି କଣ୍ଟ୍ରାକ୍ଟର ନେଇକିରି କରେଇଛି, ଏହା ଏକ ଉନ୍ନତ ମାନର କାମ, ଓସିସି କେତେ ସୁନ୍ଦର କାମ କଲା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଇଏ ତାରା ଦତ୍ତଙ୍କର କମେଣ୍ଟ ଆଶ୍ଚର୍ଯ୍ୟ ହେଇଛନ୍ତି ମାନେ କିଛି ଦୁର୍ନୀତି ହେଇନି ବୋଲି ଆପଣ କହୁଛନ୍ତି? ମୁଁ ଭାବୁଛି ତାରା ଦତ୍ତ ଭଳିଆ ଅନେଷ୍ଟ ଲୋକ ଯିଏ ଓସିସି କମ୍ପାନୀ ବିରୁଦ୍ଧରେ ନାକ ଟେକନ୍ତି ଯେ ଓଡ଼ିଶାର ଓସିସି କମ୍ପାନୀ ଗୋଟେ ଦୁର୍ବଳ ମାନର କାମ ସବୁବେଳେ କରନ୍ତି, କିନ୍ତୁ ସେଇ ଯୋଉ ପେଣ୍ଠ ସି ୱାଲ୍ ହେଇଛି ଯୋଉ 22 କିଲୋମିଟର ଆମର ପହରାଜପୁର ପାଖରୁ ଦେବନାରାୟଣପୁର ପର୍ଯ୍ୟନ୍ତ ସେ କାର୍ଯ୍ୟ ମୁଁ ଯାଇ ଦେଖିଲି, ସେ କାର୍ଯ୍ୟ ମୋତେ ଆଶ୍ଚର୍ଯ୍ୟ କଲା, ଏଇଟା କେମିତି ଓସିସି କମ୍ପାନୀ ଏତେ ସୁନ୍ଦର କାମ କରିଛି। କମେଣ୍ଟ କରନ୍ତୁ ଯାହା ତାରା ଦତ୍ତ ଲେଖିଛନ୍ତି ଯେ ଓସିସି ଏ କାମ କରିଛି, ତେଣୁ ଏଥିରେ ଦୁର୍ନୀତି ହେଇନି, ବାକି ରହିଲା ଯେଉଁ କଥା ଆପଣ କହୁଛନ୍ତି 34 କୋଟିର କାମ, ତାକୁ ୱାର୍ଲଡ ବ୍ୟାଙ୍କ ଫଣ୍ଡିଂ ଥିଲା, ବାହାର କମ୍ପାନୀ କରିଛି, ତେଣୁ ସେଥିରେ ବି ତାରା ଦତ୍ତ ଜଣେ ଭଲ ମଣିଷ, ଓସିସ କମ୍ପାନୀ ମଧ୍ୟ ସେତେବେଳେ ଭଲ କରିଛି, କିନ୍ତୁ ତାରା ଦତ୍ତ କ'ଣ ଲେଖିବେ ଏଇଟା ଭଲ କାମ ହେଇନି ଦୁର୍ନୀତି ହେଇନି ବୋଲି ଲେଖିପାରିବେ? ପେଟ୍ରୋଲିୟମ କେମିକାଲ ତିଆରି ହେଇଛି ପଲିକ୍ରୋପିଲିନ ୱାର୍,
ଏଇଟା ଜାହାଜ ଯେଉଁ ରସିରେ ତିଆରି ହେଉଛି ସେଇ ରସିର ଏ ଅଂଶବିଶେଷ ଇଏ ଲୁଣା ପାଣିରେ ନଷ୍ଟ ହେବନି ଆର ଡ୍ୟୁରେବିଲିଟି ଲୁଣା ପାଣିରେ ନଷ୍ଟ ହେବନି ତ ହେଇଛି ତ ଆମେ ଦେଖୁଛୁ ଆଖିରେ ଅନ୍ୟ ନାଇଁ ହେଇଛି ନା ହେଇନି ଅନୁଜ ବାବୁ ପଡୁଥିବେ ଛିଣ୍ଡୁଥିବ ଏ ହେଉଥିବ ଯୋଉ ଦୁର୍ନୀତି ଉପରେ ଯାଉଥିଲେ ରିପେୟାର ବି ଦରକାର ହେଇଛି ନା ନାଇଁ ସେପଟେ ତ ପୁରା ଛିଡ଼ି ଯାଇଛି ତାର ଛିଡ଼ିଛି ସେମିତି ଆମେ ଘର କଥା ଭଲକିରି ବାନ୍ଧି କରୁଛେ ଇଏ ଲୁଣା ପାଣିକୁ ପ୍ରତିହତ କରିବ ଲୁଣା ପାଣିରେ ଛିଡ଼ିବ ନାହିଁ 50 ବର୍ଷର ଗ୍ୟାରେଣ୍ଟି ଆମେ ସାରିବା ମହାପଞ୍ଚାୟତକୁ କିନ୍ତୁ ମହାପଞ୍ଚାୟତ ସାରିବାପରେ ଏତିକି କଥା କୁହାଯାଇପାରେ ଯେ ଏଠି ପ୍ରଥମ କଥା ହେଉଛି 60 ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଥିଲା ଏ ଜିଓ ସିନ୍ଥେଟିକ୍ ୱାଲ୍ ଲୋକଙ୍କ ଅଭିଯୋଗ ଇଏ ବିଫଳ ହୋଇଛି କାରଣ ଆମେ ନିଜେ ଦେଖୁଛୁ ଯେ ଅନେକ ଜାଗାରେ ଇଏ ଯେଉଁଠି ଲାଗିଛି ରୋପ୍ ଲାଗିଛି ସିନ୍ଥେଟିକ୍ ରୋପ୍ ସେ ନଷ୍ଟ ହୋଇଗଲାଣି ଇଏ ପାଣି ମାଡ଼ରେ ଜୁଆର ପାଣିରେ ଯେଉଁ ଶକ୍ତି ଥିଲା ସେଥିରେ ଯେ ଲୁଣା ପାଣିକି ସେ ପ୍ରତିହତ କରିପାରିବ 50 ବର୍ଷର ଗ୍ୟାରେଣ୍ଟି ଥିଲା କିନ୍ତୁ 10 ବର୍ଷ ପରେ ସେଇ ରୋପ୍ ନଷ୍ଟ ହେବାକୁ ବସିଲାଣି ଇଏ ହେଉଛି ପ୍ରଥମ କଥା ଦ୍ୱିତୀୟ କଥା ହେଉଛି ଏ ପେଣ୍ଠ ବେଳାଭୂମି ଅପାର ସମ୍ଭାବନା ଏଠି ଅଛି ପର୍ଯ୍ୟଟନକୁ ବିକାଶ କରିବା ପାଇଁ କିନ୍ତୁ ଇକୋରିଟିଟ୍ ଆରମ୍ଭ ହେଲା ମାତ୍ର 5 ମାସ ପାଇଁ ଲୋକେ କହୁଛନ୍ତି ଯଦି 12 ମାସ ଚାଲନ୍ତା ତାହେଲେ ଏଠି ସ୍ଥାନୀୟ ଲୋକେ ସେମାନେ ମଧ୍ୟ ରୋଜଗାର ପାଆନ୍ତେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତେ ନାହିଁ ସମୟ ସରିଛି ମହାପଞ୍ଚାୟତକୁ ଏଇଠି ରଖିବା ନମସ୍କାର।